ନମସ୍କାର, ଆଜିର ପରିକ୍ରମାକୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। 2020-21 ଆର୍ଥିକ ବର୍ଷ ପାଇଁ କେନ୍ଦ୍ର ସରକାରଙ୍କର ତରଫରୁ କେନ୍ଦ୍ର ଅର୍ଥମନ୍ତ୍ରୀ ଶ୍ରୀମତୀ ନିର୍ମଳା ସୀତାରମଣ ବଜେଟ୍ ଉପସ୍ଥାପିତ କରିଛନ୍ତି। ବଜେଟ୍ କହିଲେ ସାଧାରଣ ଲୋକ ଭାବନ୍ତି ଯେ ଅନେକ ଲୋକ ଯେଉଁମାନେ ଚାକିରିଆ ସେମାନେ ଭାବନ୍ତି ଯେ କେବଳ ଇନକମ୍ ଟ୍ୟାକ୍ସରେ କ'ଣ ରିହାତି ମିଳିଲା, ଯେଉଁମାନେ ବ୍ୟବସାୟ କରିଥାନ୍ତି ସେମାନେ ଭାବନ୍ତି କାହାର ଦର ବଢ଼ିଲା କାହାର କମିଲା। କିନ୍ତୁ ବଜେଟ୍ କହିଲେ ସାଧାରଣତଃ ହେଉଛି ଆୟ ବ୍ୟୟର ହିସାବ। ପ୍ରତ୍ୟେକ ସରକାର ତାଙ୍କର ବାର୍ଷିକ କେତେ ଆୟ କରିବେ ଏବଂ ତାକୁ କେଉଁ କେଉଁ କ୍ଷେତ୍ରରେ ଖର୍ଚ୍ଚ କରିବେ ତାହା ହିଁ ବଜେଟ୍ରେ ନିର୍ଣ୍ଣାୟିତ ହୋଇଥାଏ ଏବଂ ସେହି ଅନୁସାରେ କାର୍ଯ୍ୟ କରାଯାଏ। ଆଜିର ବଜେଟ୍ ଗୋଟିଏ ଅସ୍ୱାଭାବିକ ପରିସ୍ଥିତି ଭିତରେ ଆସିଛି, ଯେତେବେଳେ ଅର୍ଥନୈତିକ ମାନ୍ଦାବସ୍ଥା ସମଗ୍ର ବିଶ୍ୱକୁ ଗ୍ରାସ କରିଛି ଏବଂ ଭାରତ ମଧ୍ୟ ତା'ର କିଛି ପରିମାଣରେ ଶିକାର ହୋଇଛି। ରୋଜଗାରକୁ ନେଇ ଲୋକମାନଙ୍କ ଭିତରେ ଅନେକ ପ୍ରକାରର ଆଶଙ୍କା ସୃଷ୍ଟି ହୋଇଛି ଏବଂ କେତେ ଗୁଡ଼ିଏ ଯେମିତିକି ଅଟୋମୋବାଇଲ୍ ସେକ୍ଟର ହେଲା ସେମାନେ ଅନେକ ଏବଂ ଟେଲିକମ୍ ସେକ୍ଟର ମଧ୍ୟ ଏମାନେ ଯେତେବେଳେ କଠିନ ଅବସ୍ଥା ଦେଇ ଯାଉଛନ୍ତି ସେତେବେଳେ ଆଜିର ବଜେଟ୍ କ'ଣ ପ୍ରଚେଷ୍ଟା କରିବ ଏବଂ ଶ୍ରୀମତୀ ସୀତାରମଣ ଏହି କଥାକୁ ବଦଳାଇବା ପାଇଁ କ'ଣ ପ୍ରଚେଷ୍ଟା କରିଛନ୍ତି ଏବଂ କେନ୍ଦ୍ର ସରକାରଙ୍କର ଯେଉଁ ଜନ ବିକାଶମୂଳକ ପଦକ୍ଷେପ ସବୁ ରହିଛି ସେଥିପାଇଁ କେତେ କ'ଣ ଅର୍ଥ ବ୍ୟବସ୍ଥା କରାଯାଇଛି ସେ ସମ୍ପର୍କରେ ଆମେ ବିଶଦ ଭାବରେ ଆଲୋଚନା କରିବା। ଆମର ବିଶେଷଜ୍ଞମାନେ ଆମ ସହିତ ଉପସ୍ଥିତ ହୋଇଛନ୍ତି। ଆମ ସହିତ ପ୍ରଥମେ ଅଛନ୍ତି ଡକ୍ଟର ସତ୍ୟକାମ ମିଶ୍ର, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ ଏବଂ ପ୍ରଫେସର। ତାଙ୍କ ପାଖରେ ଅଛନ୍ତି ଡକ୍ଟର ବୁଦ୍ଧଦେବ ମିଶ୍ର, ସେ ମଧ୍ୟ ଅର୍ଥନୀତିଜ୍ଞ ଅର୍ଥନୀତି ବିଶାରଦ। ଏବଂ ତାଙ୍କ ପାଖରେ ଅଛନ୍ତି ଶ୍ରୀମତୀ ଜୟନ୍ତୀ ରଥ, ଯିଏ ଗଣମାଧ୍ୟମ ବିଶେଷଜ୍ଞ ଏବଂ ତା ଛଡ଼ା ଗୃହିଣୀ ମଧ୍ୟ, ତେଣୁ ସେ ଆମକୁ ମହିଳାମାନଙ୍କ ସମ୍ପର୍କରେ କିଛି ସୂଚନା ଦେବେ ଏବଂ ବଜେଟ୍ ତାଙ୍କ ପାଇଁ କେମିତି ସେ କହିବେ। ସେ ମଧ୍ୟ ଦୂରଦର୍ଶନର ପୂର୍ବତନ ନିର୍ଦ୍ଦେଶିକା। ତାଙ୍କ ପାଖରେ ଅଛନ୍ତି ଶ୍ରୀଯୁକ୍ତ ଗୋଲକ ମହାପାତ୍ର, ବିଜେପିର ବରିଷ୍ଠ ନେତା ଏବଂ ଓଡ଼ିଶାର ମୁଖ୍ୟ ପ୍ରବକ୍ତା। ତାଙ୍କ ପାଖରେ ଅଛନ୍ତି ଶ୍ରୀ ତ୍ରିନାଥ ଲେଙ୍କା, ଯିଏ ହେଉଛନ୍ତି ଆଉ ଜଣେ ଅର୍ଥ ବିଶେଷଜ୍ଞ ଏବଂ ବିଶେଷ କରି ଅର୍ଥ କ୍ଷେତ୍ରରେ ସେ କାର୍ଯ୍ୟ ମଧ୍ୟ କରନ୍ତି। ବର୍ତ୍ତମାନ ଆମେ ପ୍ରଥମ ଅବସ୍ଥାରେ ଆମେ ସମସ୍ତଙ୍କର ସଂକ୍ଷେପରେ ନେଇଯିବା ଯେ ଏଇ ବଜେଟ୍କୁ, ଆଜିର ବଜେଟ୍କୁ ସେମାନେ କିଭଳି ଦେଖୁଛନ୍ତି। ଆମେ ଶେଷରେ ଆରମ୍ଭ କରିବା ତ୍ରିନାଥ ବାବୁଙ୍କ ଠାରୁ, ଯେହେତୁ ଆପଣ ଏଥିରେ ବେଶୀ ଦୃଷ୍ଟି ଦେଇଥିବେ କାହିଁକିନା ଆପଣ ଏ କ୍ଷେତ୍ରରେ ନିର୍ଦ୍ଦିଷ୍ଟ ଭାବରେ କାର୍ଯ୍ୟ କରୁଛନ୍ତି, ଅନ୍ୟମାନେ ସବୁ ନୀତି ବିଶେଷଜ୍ଞ। ଆପଣ ଯେହେତୁ ଏଥିରେ ପ୍ରାକ୍ଟିକାଲି କାର୍ଯ୍ୟ କରୁଛନ୍ତି, ତେଣୁ ଆପଣ କହିବେ ଆପଣଙ୍କର ପ୍ରଥମ ପ୍ରତିକ୍ରିୟା କ'ଣ? ଏ ଯେଉଁ ବଜେଟ୍ ହେଇଛି ଗୋଟେ ବେସିକାଲି ଗୋଟେ ସନ୍ତୁଳିତ ବଜେଟ୍ ବୋଲି ଆମେ କହିପାରିବା। ଏ ବଜେଟ୍ରେ କେତେଟା ଦିଗ ପ୍ରତି ଧ୍ୟାନ ଦିଆଯାଇଛି, ଯେଉଁଟାକି ପଜିଟିଭ୍ ବି ଅଛି, ଯେଉଁଟାକି ଆମେ ତାକୁ ଭଲ ହିସାବରେ ଆମେ ନେଇପାରିବା, ଆଉ କେତେଟା ଦିଗ ପ୍ରତି ଅଣଦେଖା କରାଯାଇଛି। ମୋ ହିସାବରେ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସ, ଯେଉଁଟାକି ଆକ୍ଚୁଆଲି ଗୋଟେ ପାର୍ସେଲିଟି ହିସାବରେ ଚାଲିଥିଲା, ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସଟାକୁ ସେ ଆବୋଲିସ୍ କଲେ, ଯେଉଁଟାକି ଯେ 29% ଆଗରୁ ଯେ ଟ୍ୟାକ୍ସ ଦେଉଥିଲେ, ଯାହାର 5% ଟ୍ୟାକ୍ସ ଲାଭ ଥିଲା କି ତା'ର 10% ଟ୍ୟାକ୍ସ ଲାଭ ଥିଲା, ସିଏ ବି ସେ 29% ଟ୍ୟାକ୍ସ କମ୍ପାନୀ ତାଙ୍କ ଅନ୍ ବିହାଫ୍ ଅଫ୍ ତାଙ୍କରି ପଇସା କହିଦେବା ଯେ ଡିଭିଡେଣ୍ଡ ଅର୍ଥାତ୍ ଗୋଟେ କମ୍ପାନୀ କାର୍ଯ୍ୟ କଲେ ଯେଉଁ ଲାଭାଂଶ ପାଏ ସେ ଲାଭାଂଶ ହେଉଥିଲା, କିନ୍ତୁ ସେଇଟା ସମ୍ପୂର୍ଣ୍ଣ ଉଠାଯାଏ ନାହିଁ, କମ୍ପାନୀମାନଙ୍କ ପାଖରୁ ଦେବାକୁ ପଡ଼ିବନି, କିନ୍ତୁ ଯିଏ ପାଇବ ସେ ଲାଭାଂଶ। ହଁ, ମୁଁ ସେଇ କଥା କହୁଛି। ସେଥିରେ କ'ଣ ହେଉଥିଲା ନା, ସେ ଯେଉଁ ଡିଭିଡେଣ୍ଡ ଡିଷ୍ଟ୍ରିବ୍ୟୁସନ୍ ଟ୍ୟାକ୍ସଟା ଯେଉଁ ଆମରି ପଇସା ଯାଉଥିଲା, କାରଣ ଯେତେବେଳେ ଆପଣ ଯାହା ଯେଉଁ ନିବେଶକ ଯିଏ ନିବେଶ କରିଥିବ ସେଇ ପଇସାଟା ତା କମ୍ପାନୀ ସେଇ ଦେଉଥିଲା, ସେଇ ପଇସାରୁ କାଟିକି ଦେଉଥିଲା। ତେଣୁ ବର୍ତ୍ତମାନ ଲୋକଙ୍କ ହାତକୁ ପଳେଇ ଆସିଲେ, ତାଙ୍କର ଯେଉଁ ସ୍ଲାବ ଅଛି 5% ହଉ 10% ହଉ, ଡିଡକ୍ସନ ଆଟ୍ ସୋର୍ସ ନ ହେଇକି ତାର ଆୟରେ ମିଶିଯିବ ଏବଂ ସେ ହିସାବରେ ଟ୍ୟାକ୍ସ ଦେବ। ସେଇଟା ଗୋଟେ ଭଲ ପଦକ୍ଷେପ ନେଇଛନ୍ତି, ଯେଉଁଟାକି ପଜିଟିଭ ନେଇଛି। ଆଉ ଗୋଟେ ଆପଣଙ୍କର ଇନଭେଷ୍ଟମେଣ୍ଟସ ଉପରେ ଏନ୍ଆର୍ଆଇ ମାନେ ବି ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି, ପର୍ଟିକୁଲାରଲି ସମ୍ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟି ସେମାନେ ନିବେଶ କରିପାରିବେ, ଯେଉଁଟାକି ଆପଣଙ୍କର ବ୍ରୋଡ୍ ବେସ୍ରେ ସେ ଆପଣଙ୍କର ହେଇଯାଇପାରିବ, ଯେଉଁଟାକି ଗଭର୍ଣ୍ଣମେଣ୍ଟର ବରୋଇଂ ବି ସେଥିରେ ବଢ଼ିପାରିବ, ସେଇଟା ବି ଆପଣଙ୍କର ମାର୍କେଟ୍ଟା ବି ୱାଇଡେନ୍ ହୋଇପାରିବ। ଏଗ୍ରିକଲଚର ସେକ୍ଟରରେ ଆପଣ ଏଗ୍ରିକଲଚର ଆଲାଇଡ୍ ସବୁ ସେକ୍ଟରରେ ପାଖେ 2.83 lakh crore ବି ସେମାନେ ବି ସେଥିରେ ଦେଇଛନ୍ତି ଯେ ସେତିକି ନିବେଶ କରିବା ପାଇଁ, ସେଇଟା ବି ଗୋଟେ ପଜିଟିଭ ସେକ୍ଟର ଆମେ କହିପାରିବା। ଯେ ଏଗ୍ରିକଲଚର ପ୍ଲସ୍ ଆଲାଇଡ୍ ଯାହା ବି ରହିଲା ପଞ୍ଚାୟତିରାଜ ଡିପାର୍ଟମେଣ୍ଟ ଏସବୁ ନେଇକି ସେଥିରେ ବି ସେମାନେ ନିବେଶ ସେଥିରେ ଦେଖାଇ ପାରିବେ। ପ୍ଲସ୍ ଆପଣଙ୍କର MS ଗୋଟେ ଟୁରିଜିମ୍ ସେକ୍ଟର ଯଦି କହିବା, ସେଥିରେ ଟୁରିଜିମ୍ ମାତ୍ରାରେ ବହୁତ ବ୍ୟୟ କରାଯାଇଛି, 2500 crore, 2500 crore, ବଟ୍ 2500 crore କିଛି ଲାଗୁନି। ଆପଣ ଯଦି ଦେଖିବେ ନିଯୁକ୍ତି, ଯଦି ଆପଣ ଦେଖିବେ ନିଯୁକ୍ତି ଆମେ କେଉଁଠି ବଢ଼େଇ ପାରିବା, ଡାଇରେକ୍ଟ ଏମ୍ପ୍ଲୟମେଣ୍ଟ ଆଉ ଇନଡାଇରେକ୍ଟ ଏମ୍ପ୍ଲୟମେଣ୍ଟ, ଟୁରିଜିମ୍ ସେକ୍ଟରରେ ଯେତେ ବି ସ୍କୋପ୍ ଅଛି ଭାରତ ବର୍ଷରେ, ତା ପାଇଁ ମୁଁ ଭାବୁଛି ଆହୁରି ଅଧିକା କିଛି ସେ କରାଯାଇପାରେ। ଆମେ ଯେଉଁ ବିଶଦ ଭାବରେ ଏସବୁ ସମ୍ପର୍କରେ ଆଲୋଚନା କରିବା, କାହିଁକିନା ଭିତ୍ତିଭୂମି ବିକାଶ ଉପରେ ଅନେକ ଗୁରୁତ୍ୱ ଦିଆଯାଇଛି, କିନ୍ତୁ ଆମେ ତା ପୂର୍ବରୁ ଆମେ ମୁଁ ଯେଉଁଟା କହିଥିଲି ଯେ ସଂକ୍ଷେପରେ ଆମେ ନେବା ଯେ ପ୍ରଥମେ ଏଥିରୁ କେତେ ପଜିଟିଭିଟି ଦେଖୁଛନ୍ତି, କେତେ ନେଗେଟିଭ୍ ଦେଖୁଛନ୍ତି, ତେଣୁ ଆମେ ବର୍ତ୍ତମାନ ଏଇଟା ଡକ୍ଟର ସତ୍ୟକାମ ମିଶ୍ରଙ୍କ ପାଖକୁ ଆସିବୁ, ତାଙ୍କର ପ୍ରାଥମିକ କ'ଣ ପ୍ରତିକ୍ରିୟା? ଦେଖନ୍ତୁ, ବଜେଟ୍ ପୂର୍ବରୁ ଆଜ୍ଞା ଯେଉଁ ସବୁ ଲୋକମାନଙ୍କର ସ୍ପେକୁଲେସନ୍ ବା ଯେଉଁମାନେ ଗୋଟେ ଆକଳନ କରୁଥିଲେ କ'ଣ ହେବ, ଆଜ୍ଞା
ସେଥିରେ ଆପଣ ଦେଖିବେ କୃଷି କଥା କେହି କହୁନଥିଲେ, ଆଜ୍ଞା ସମସ୍ତେ ଖାଲି କହୁଥିଲେ ସେ ଇଣ୍ଡଷ୍ଟ୍ରିକୁ ଇନ୍ସେଣ୍ଟିଭ୍ ଦିଆଯାଉ, ଟ୍ୟାକ୍ସ କମେଇ ଦିଆଯାଉ, ଆମ କରୁ, କିନ୍ତୁ ଆମର ଫାଇନାନ୍ସ ମିନିଷ୍ଟର ବହୁତ ଚତୁର, ଆଜ୍ଞା ସେ ଜାଣିଛନ୍ତି ଯେ ଦେଶରେ କୃଷି ହେଉଛି ଜୀବିକା ନିର୍ବାହର ପ୍ରଧାନ ସୋର୍ସ ବା ଆଧାର, ତେଣୁ ସେ କ'ଣ କରିଛନ୍ତି ନା ଆପଣ ଯଦି ସମଗ୍ର ବଜେଟ୍ଟାକୁ ଦେଖିବେ କୃଷି ଉପରେ ବେଶୀ ପ୍ରାଧାନ୍ୟ ଦିଆଯାଇଛି, 16 ସୂତ୍ରୀ କାର୍ଯ୍ୟକ୍ରମ ଗୋଟେ ହେଇଛି ଏବଂ ବହୁତ ପଇସା ବି ଆଲଟ ହେଇଛି, ତେଣୁ ଏଠି ବର୍ତ୍ତମାନ ପ୍ରଥମେ ଆଗ ସେ ବିରୋଧୀଙ୍କର ପାର୍ଟିଟାକୁ ବନ୍ଦ କରିଦେଇଛନ୍ତି, କାହିଁକିନା ବିରୋଧୀ ଛକିକି ବସିଥିଲେ ଯେ ଇଣ୍ଡଷ୍ଟ୍ରି ଇନଫ୍ରାଷ୍ଟ୍ରକ୍ଚର ୟାରି ଉପରେ ଚାଲିଯିବେ, ଆମେ ତାଙ୍କୁ କ୍ରିଟିସାଇଜ୍ କରିବୁ ଯେ କୃଷି ଗ୍ରାମ୍ୟ ଉନ୍ନୟନ ଜଳସେଚନ କିଛି କଲେନି, କିନ୍ତୁ ସେ ବହୁତ ଚାଲାକ ଭାବରେ ଆଗ ବଜେଟ୍ଟାକୁ କୃଷିଟାକୁ ଉପରେ ଏଇଠି ଆମେ ଆମ ଦର୍ଶକମାନଙ୍କୁ ଜଣାଇବାକୁ ଚାହୁଁ ଯେଉଁ 16 ସୂତ୍ରୀ ଭିତରେ ଅଛି 20 ଲକ୍ଷ ଚାଷୀଙ୍କୁ ପମ୍ପସେଟ୍ ପ୍ରଦାନ କରାଯିବ, ନାବାର୍ଡ ଯେଉଁ ୱେୟାର ହାଉସିଂ ବା ଯେଉଁ ଷ୍ଟୋର୍ ହାଉସ୍ କରାଯାଉଛି ତା ପାଇଁ ସାହାଯ୍ୟ କରିବ, SHG ଦ୍ୱାରା ଗ୍ରାମ ଷ୍ଟୋରେଜ୍ କେନ୍ଦ୍ର ତିଆରି ହେବ, କୃଷି ଉଡ଼ାଣ ଯୋଜନା, ଗୋଟିଏ ଉତ୍ପାଦ ଗୋଟିଏ ଜିଲ୍ଲାର ଅର୍ଥାତ୍ ଯେଉଁ ଜିଲ୍ଲାର ଗୋଟିଏ ନିର୍ଦ୍ଦିଷ୍ଟ ଉତ୍ପାଦ ଅଛି ଯାହାକୁ ବାହାରକୁ ପଠାଯାଇପାରିବ ସେଥିପାଇଁ ପ୍ରଚେଷ୍ଟା କରାଯିବ, ସମନ୍ୱିତ କୃଷି ସମ୍ପଦକୁ ବିକାଶ, ସମନ୍ୱିତ ବଜାର ବ୍ୟବସ୍ଥା, ନାବାର୍ଡ଼ର ପୁଞ୍ଜି ଯୋଗାଣକୁ ବହୁଗୁଣିତ କରାଯିବ ଏବଂ ଦୁଗ୍ଧ ଉତ୍ପାଦନ ତଥା ମତ୍ସ୍ୟ ଉତ୍ପାଦନ କ୍ଷେତ୍ରରେ ମଧ୍ୟ ଗୋଟିଏ ଅତି ମହତ୍ୱାକାଂକ୍ଷୀ ପଦକ୍ଷେପ ନିଆଯାଇଛି, ତେଣୁ କୃଷିର କୃଷି ଉପରେ ପ୍ରାଧାନ୍ୟ ଦେବା ସଙ୍ଗେ ସଙ୍ଗେ ବର୍ତ୍ତମାନ ଯେଉଁ ପରିସ୍ଥିତି ଦେଶ ଗତି କରୁଛି, ଯେଉଁ ମାନ୍ଦାବସ୍ଥା ହେଇଛି, ସେ ମାନ୍ଦାବସ୍ଥାର ମୁକାବିଲା ପାଇଁ ବହୁତ ଗୁଡ଼ିଏ ପଦକ୍ଷେପ ନେଇଛନ୍ତି, ସେ ପଦକ୍ଷେପ ଗୁଡ଼ିକ ନିଶ୍ଚିତ ଭାବରେ ମାନ୍ଦାବସ୍ଥା ଦୂର କରିବାରେ ସହାୟକ ହେବ। ଇନଭେଷ୍ଟମେଣ୍ଟ କ୍ଷେତ୍ରରେ କୁହନ୍ତୁ, ଆପଣଙ୍କର ପ୍ରଥମ କଥା ହେଲା ସରକାରୀ ଖର୍ଚ୍ଚ ବହୁତ ପରିମାଣରେ ବଢ଼ିଛି, 3.8% ହେବ ବୋଲି କୁହାଯାଉଛି, ଏବଂ ଆସନ୍ତା ବର୍ଷ ପାଇଁ ଆମର ନର୍ମ ହେଉଛି 3.3, କିନ୍ତୁ ଯେତେବେଳେ ଆବନର୍ମାଲ ସିଚୁଏସନ୍ ହେଇଛି ଯେଉଁଠିକି ଖର୍ଚ୍ଚ ବେଶୀ ହେବା ଦରକାର ଏବଂ ଲୋକଙ୍କ ହାତରେ କିଛି ପଇସା ରହିବା ଦରକାର, ତେଣୁ ବାଧ୍ୟ ହେଇକରି ଫିସ୍କାଲ୍ ଡେଫିସିଟ୍ ବଢ଼ିବ, କିନ୍ତୁ ଫିସ୍କାଲ୍ ଡେଫିସିଟ୍ ଯେତିକି ସେ ବଢ଼େଇଛନ୍ତି, ଏଇ ଯେଉଁ 3 ବେସିକ୍ ପଏଣ୍ଟ ବା 2 ବେସିକ୍ ପଏଣ୍ଟ ବଢ଼େଇଛନ୍ତି, 0.3% .3 ରୁ 0.5 ହେଲା, ତେଣୁ 2 ବେସିକ୍ ପଏଣ୍ଟ ବଢ଼ିଲା, ସେଇଟା ଗୋଟେ ବହୁତ ଅଧିକା ନୁହଁ ବୋଲି, ବଳକା ନୁହଁ, ଏବଂ ଯେଉଁଥିପାଇଁ ଯେଉଁ ଟ୍ୟାକ୍ସ ରିବେଟ୍ ଦିଆଯାଇଛି ସେ ଦୃଷ୍ଟିରୁ ଏଇଟା ହେବ ବୋଲି ସ୍ୱାଭାବିକ, ଆଗରୁ ଗୋଟେ ରିବେଟ୍ ଦିଆହେଇଛି ମାନେ ବଜେଟ୍ ଆସିବା ପୂର୍ବରୁ, ଏବଂ ଗୋଟେ କୁହାଯାଏ ଯେ ଅର୍ଥନୀତି ଦୃଷ୍ଟିରୁ ସମତୁଲ ବଜେଟ୍ କେବେ ଠିକ୍ ନୁହଁ, ନାଇଁ ସମତୁଲ ବଜେଟ୍ ତ ଏଇ ପରିସ୍ଥିତିରେ ଆଦୌ ନୁହଁ, ଆଜ୍ଞା ସମତୁଲ ସରକାର ଯେତିକି ନେବେ, ଆଗରୁ ମଧ୍ୟ ଆଲୋଚନା କରିଛି ପୂର୍ବରୁ, ସରକାର ଯେତିକି ନେବେ ତାଠୁ ଅଧିକା ଖର୍ଚ୍ଚ କରିବେ, ତାହେଲେ ଯାଇକି ଲୋକଙ୍କର ଆୟ ବଢ଼ିବ, ଚାହିଦା ବଢ଼ିବ, ଚାହିଦା ବଢ଼ିଲେ ଆପଣଙ୍କର ଉତ୍ପାଦନ ବଢ଼ିବ, ଆମେ ଟିକେ ଶୋଇପଡ଼ିଛୁ, ବର୍ତ୍ତମାନ ଅର୍ଥନୀତିଟା ଟିକେ ଶୋଇପଡ଼ିଛି, ଅର୍ଥନୀତି କି ଦୁର୍ବଳ ହେଇନି, ଅର୍ଥନୀତି ସବଳ ଲୋକ ଟିକେ ଶୋଇଛି, ଆପଣ ତାକୁ ଉଠେଇଲା ବେଳକୁ ଟିକେ ଭଲକିରି ଉଠୁନୁ, ସେ ଟିକେ ଝଟକା ଦରକାର ତାକୁ। ଡକ୍ଟର ବୁଦ୍ଧଦେବ ମିଶ୍ର, ଯେଉଁ କୃଷି କ୍ଷେତ୍ର କଥା କହିଲେ, ଆମେ ଦେଖିଲୁ କୃଷି ଏବଂ ଆନୁଷଙ୍ଗିକ କ୍ଷେତ୍ର ପାଇଁ ଯେଉଁଭଳି ବ୍ୟବହାର କରାଯାଇଛି, ଆପଣ ସେଥିରେ ସନ୍ତୁଷ୍ଟ ଏବଂ ଭାବୁଛନ୍ତି ଯେ ଏଥିରେ କୃଷିର ବିକାଶ, କାରଣ କୃଷକମାନେ ବହୁଦିନ ଧରି ଆଲୋଚନାର କ୍ଷେତ୍ରରେ ଅଛନ୍ତି? ଦେଖନ୍ତୁ ଏଇ ବଜେଟ୍, ଆଜ୍ଞା କୃଷି ଦୃଷ୍ଟିରୁ ଦେଖିଲେ, ମୁଁ ଜଣେ କୃଷିବିତ ହିସାବରେ ଆଜ୍ଞା ମୋର ଯାହା ଏକ୍ସପିରିଏନ୍ସ ସେଥିରେ ମୁଁ ଦେଖୁଛି, ଏମାନେ ଏଥର ଏଇ ବଜେଟ୍ରେ ଆକ୍ଚୁଆଲି ପ୍ରୋବ୍ଲେମ୍ ସମସ୍ୟା କ'ଣ ତାକୁ ଆଇଡେଣ୍ଟିଫାଇ କରିଛନ୍ତି। ଆଜି ପର୍ଯ୍ୟନ୍ତ ଥିଲା ଉତ୍ପାଦନରେ ଆମେ ସେଲ୍ଫ ସଫିସିଏଣ୍ଟ କଲେ, ବର୍ତ୍ତମାନ ସରକାରଙ୍କ ଚେଷ୍ଟା ହେଉଛି 2022 ସୁଦ୍ଧା ଆମେ ଆୟ ବଢ଼େଇବା, ପ୍ରଫିଟ୍ ଯଦି ଯାଇକିରି କୃଷିରୁ ନ ହେବ ତାହେଲେ ଆମେ ଯେଉଁ ଅବସ୍ଥାରେ ଆଜିଠୁ 30 ବର୍ଷ ତଳେ ଥିଲେ ବର୍ତ୍ତମାନ ବି ସେ ଅବସ୍ଥାରେ ରହିବା। ଅତ ବର୍ତ୍ତମାନ କ'ଣ କରିଛନ୍ତି ସରକାର, ମୁଁ ଯେତିକି ଦେଖୁଛି ତାଙ୍କ ଯୋଜନା ଆଜି ଯାହା ଉପସ୍ଥାପନ କରିଛନ୍ତି, ତାଙ୍କର ଉଦ୍ଦେଶ୍ୟ ହେଉଛି ପ୍ରଫିଟ୍ ଆଡ଼କୁ, କେମିତି ଫାର୍ମ ଇନକମ୍ ଆମେ ବଢ଼େଇବା, କେମିତି ଚାଷୀମାନେ ସ୍ୱାବଲମ୍ବୀ ହେବେ, ଆୟ ସେଥିରୁ କେମିତି ଆସିବ, ଏବଂ ସେହି ସକାଶେ ସେ କୃଷି ଆଉ ଯେଉଁ ଆଲାର୍ଟ ସେକ୍ଟର ତା ପ୍ରତି ଜୋର ଦେଇକି, ଆଗରୁ ଦେଖ ଫର୍ ଏକ୍ଜାମ୍ପଲ୍ ଆପଣଙ୍କୁ କହୁଛି, ଆଗରୁ ଥିଲା ଇଏ ମିଲେଟ୍ ଟେକ୍ନୋଲୋଜି ମିଶନ, ପଲ୍ସ ଟେକ୍ନୋଲୋଜି ମିଶନ, ଅଏଲ୍ ସିଡ୍ ମିଟ, ଏଇଟା ହଉ ତ ଦୀର୍ଘ 40 ବର୍ଷ ହେଲା ଏଇଟା ଆମେ ଶୁଣି ଆସୁଛୁ, କିନ୍ତୁ ବର୍ତ୍ତମାନ ସେଇଟା କୃଷି ନାହିଁ, ବର୍ତ୍ତମାନ କୃଷିରେ ଆମକୁ ଭାବିବାକୁ ପଡ଼ିବ, ଖାଲି ଫାର୍ମିଂ ନୁହେଁ, ଭାଲ୍ୟୁ ଆଡ଼ିସନ। ସେଥିପାଇଁ ମୁଁ ଦେଖୁଛି ଏ ବଜେଟ୍ରେ ଚାଲାକ ଯାହା କଲେ ସତ୍ୟକାମ ବାବୁ, ଇଏ ଆମର ମିନିଷ୍ଟର ମ୍ୟାଡ଼ାମ ଭାରି ଚାଲାକ, ଏବଂ ସବୁ ଠିକ ଭାବରେ ଆଇଡେଣ୍ଟିଫାଏ କରାହେଇଛି, ମାନେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ବାଟଟି କରିଛନ୍ତି, ଏବଂ ଭଲ ବି ଅଛି, କେତେଗୁଡ଼େ ଭଲ ଦିଗ ବି ଦେଖୁଛି। ଆଉ ସବୁଠୁ ବଡ଼ ଜିନିଷ ହେଲା ଏଇ ବଜେଟ୍ରେ ଦୁଇଟା ଜିନିଷ ମୁଁ ଦେଖୁଛି, ଯାହା ଜାଣିବାକୁ ପଡ଼ିଲି ତାଙ୍କ ଉପସ୍ଥାପନରୁ, ପ୍ରଥମ ହେଲା ଯେ ଆମର ଇଣ୍ଟରନ୍ୟାସନାଲ ଅନ୍ତରାଷ୍ଟ୍ରୀୟ ଡେପ୍ଟଟା କମିଛି,
ଏବଂ ଆମର ମୁଦ୍ରା ବଢ଼ିଛି, ତ ଯେଉଁଟା ଶୁଭ ସୂଚନା, ତେଣୁ ଆମ କୃଷି ବୈଦେଶିକ ମୁଦ୍ରା ସଞ୍ଚୟଟା ବଢ଼ିଛି, ଯାହାଫଳରେ ଆମକୁ ହେଲେ କିଛି ପଇସା ପତ୍ର ମିଳିବାର ଅସୁବିଧା ନାହିଁ, ବାହାରୁ ଯେଉଁ ଋଣ ଥିଲା ସେଇଟା କମିଛି। ଆମେ ଶ୍ରୀମତୀ ରଥଙ୍କ ପାଖକୁ ଯେଉଁ କଥା କହିଛନ୍ତି ଆମର ଅର୍ଥମନ୍ତ୍ରୀ, ସେ କେତୋଟି କଥା ଗୁଡ଼ିକ ଗୁରୁତ୍ୱ ଦେଇଛନ୍ତି, ଯେ ସ୍ୱାସ୍ଥ୍ୟ, କୃଷି, ଭିତ୍ତିଭୂମି ଏବଂ ଶିକ୍ଷା, ଇଏ ଚାରୋଟି ହେଲେ ଯେଉଁ ଇଜ୍ ଅଫ୍ ଲିଭିଂ ହେବ, ଯେଉଁ ଖୁସି ପାଇବେ ଲୋକମାନେ, ସେଇଟା ସହଜ ହୋଇପାରିବ। ଏବଂ ତା ସହିତ ସେ କହିଛନ୍ତି ଉତ୍ତମ ପ୍ରଶାସନ, ଦୁର୍ନୀତିକୁ ରୋକିବା, ଆର୍ଥିକ ଅନୁଷ୍ଠାନଗୁଡ଼ିକର ସଶକ୍ତିକରଣ ଏବଂ ଲୋକଙ୍କର ଆଶା ଆକାଂକ୍ଷା ପୂରଣ କରୁଥିବ। ତେଣୁ ଏଗୁଡ଼ିକ ଏ ବଜେଟ୍ରେ କେତେ ଦୂର ପ୍ରତିଫଳିତ ହୋଇଛି ବୋଲି ଆପଣ ଭାବୁଛନ୍ତି? ଆମର ମାନ୍ୟବର ଅର୍ଥମନ୍ତ୍ରୀ ସେଥିରେ ବହୁତ ଭାବରେ ଚେଷ୍ଟା କରିଛନ୍ତି ଯେ କିଭଳି ଭାବରେ ସେଗୁଡ଼ିକ ବିଭିନ୍ନ, ବିଶେଷ ଭାବରେ ଆମେ ଯଦି ମହିଳାମାନଙ୍କ କଥା ଦେଖିବା ତାହେଲେ ସେ କ୍ଷେତ୍ରରେ SHG ଗ୍ରୁପମାନଙ୍କ ପାଇଁକି ସେ ଯେଉଁ ପ୍ରସ୍ତାବ ଦେଇଛନ୍ତି, ସେଇଠି ଯେଉଁ ଧନ୍ୟଲକ୍ଷ୍ମୀ ଯୋଜନା, ସେଇ ଯୋଜନାରେ ସେମାନେ ଆମର ଯେଉଁ ଗ୍ରାସରୁଟ୍ ଲେଭେଲ୍ରେ ଯେଉଁ SHG ଗ୍ରୁପମାନେ ଅଛନ୍ତି, ଯେଉଁ ସେମାନଙ୍କର ଯେଉଁ ସିଡ୍ ମାନେ ଯେଉଁ ବିହନଗୁଡ଼ିକୁ ସେମାନେ ସଂଗ୍ରହ କରିକି ସୁରକ୍ଷିତ ରଖିବେ। ଏବଂ ସେ ଏଇଟା ବହୁତ, ଯାହା କହିଲେ ମୁଁ ଚତୁରତାର ସହିତ କରିବିନି, ମୁଁ କହିବି ବୁଦ୍ଧିମତାର ସହିତ ସେ ସେଇଠି କରିଛନ୍ତି। କାରଣ ଯେ ଜଣେ ଭଦ୍ରମହିଳା ଯେତେବେଳେ ଗୋଟେ ଦାୟିତ୍ୱରେ ରହିବ ସେ ନିଶ୍ଚିତ ଭାବରେ ଠିକ୍ ଭାବରେ ତାକୁ ରଖିବ, ଏଇଟା ବାହାରକୁ ବି ଦେଖିବ, ତେଣୁ ଏଇଟା ମୋର ଆଶା ଆଉ ବିଶ୍ୱାସ। ଆଉ ଗୋଟେ ବଡ଼ କଥା ଯେଉଁଟା ଆମର ବହୁତ ଦିନ ଧରିକରି ଆମେ ଆମର ଯେଉଁ ସ୍ୱାସ୍ଥ୍ୟ, ମହିଳାମାନଙ୍କର ସ୍ୱାସ୍ଥ୍ୟ ଯେଉଁଟା ଅପପୁଷ୍ଟି ପାଇଁକି ଆମେ ବହୁ ଭାବରେ ବ୍ୟବସ୍ଥା କରିଛନ୍ତି। ଆଉ ଗୋଟେ ଭାରି ଟେକ୍ନିକାଲ ଜିନିଷ ସେ କରିଛନ୍ତି, ଆମର ଯେଉଁ ଅଙ୍ଗନବାଡ଼ି ୱାର୍କର୍ସ ମାନେ ଅଛନ୍ତି ସେମାନଙ୍କୁ ସ୍ମାର୍ଟଫୋନ୍ ଜରିଆରେ ସେମାନେ ପ୍ରତ୍ୟେକ ଦିନର ଯେଉଁ ସ୍ୱାସ୍ଥ୍ୟ, ଯେଉଁ ଷ୍ଟାଟସ୍ ମାନେ ନ୍ୟୁଟ୍ରିସନାଲ ଷ୍ଟାଟସ୍ ସେମାନେ କରିବେ। ଆମେ ଲଗଭଗ ମାନେ ପାଖାପାଖି 10,000 କୋଟି ଘରର ଆମର ଯେଉଁ ନ୍ୟୁଟ୍ରିସନାଲ ଷ୍ଟାଟସ୍ ସେଇଟା ଜାଣିପାରିବା, ପ୍ରତିଦିନ ପିଲାଟି କ'ଣ ଖାଇବା ସେମାନେ ଜଣେଇପାରିବେ। ଇଣ୍ଟରନେଟ୍ର ଏକ୍ସପାନ୍ସନ୍, ଯେଉଁ ଅପ୍ଟିକାଲ ଫାଇବର କନେକ୍ସନକୁ ବଢ଼ାଇବା ପାଇଁ ମଧ୍ୟ ସେଇଟା ଭାରତ ନେଟ୍ ଯୋଜନା ଅନୁସାରେ ସବୁ ଗ୍ରାମ ପଞ୍ଚାୟତକୁ ଆମର ମାନେ କନେକ୍ଟ କରିବାର ବ୍ୟବସ୍ଥା ରହିଛି। ଗୋଟେ ଜିନିଷ ହେଉଛି ଯେ ଆମେ ଯେତେବେଳେ ଅଭିବୃଦ୍ଧି କଥା ଚିନ୍ତା କରୁଛେ ସେତେବେଳେ ଆମର 50% ଅଫ୍ ଦି ପପୁଲେସନ୍ ହେଲେ ୱିମେନ୍ ଆଣ୍ଡ ଗର୍ଲସ୍, ତେଣୁ ସେମାନଙ୍କର ଇଏ ପାଇଁକି ଆଉ ଗୋଟେ ବହୁତ ଭଲ କଥା ଯେଉଁଟା ମୋ ମନକୁ ଯାଇଛି ଯେ ସାରଦା ଆଇନ ପରେ 78 ମଧ୍ୟ ସେମାନେ କରିଥିଲେ, ଯେଉଁଟା 15 ବର୍ଷରୁ 18 ବର୍ଷକୁ ବଢ଼େଇଥିଲେ। ନା ବର୍ତ୍ତମାନ ପରିସ୍ଥିତିରେ ଯେହେତୁ ହାୟର ଏଜୁକେସନ୍ ପାଇଁ ଯାହା ଷ୍ଟାଟିଷ୍ଟିକ୍ସ କହୁଛି, ଝିଅମାନେ ବେଶୀ ସଂଖ୍ୟାରେ ଆସୁଛନ୍ତି ଏବଂ ନିଜର ଉତ୍କର୍ଷ ପ୍ରତିପାଦନ କରୁଛନ୍ତି, ଅନେକ କ୍ଷେତ୍ରରେ କ'ଣ ହେଉଛି ପ୍ୟାରେଣ୍ଟସ 18 ବର୍ଷ ହୋଇଗଲାଣି ଝିଅ ବୋଝ ଉଠାଇଦେବୁ ଏଇ ପ୍ରକାର ଯେଉଁ ରଖିଛନ୍ତି, ଗୋଟେ ଆଇନଗତ ଭାବରେ ସେ ଗୋଟେ ନିଜେ କରିଦେଇନାହାନ୍ତି, ସେ ଗୋଟେ ବସେଇଛନ୍ତି ମହିଳା, ହଁ ସେ ଗୋଟେ ହଁ ନାଇଁ ସେଇଟା ସେ କରିଛନ୍ତି ଯେ ସଜେସନ୍ ଦେଇଛନ୍ତି 6 ମାସ ଭିତରେ। ଆଉ ପରେ ଆମ ମାନେ ଆମର ନାଗରିକମାନଙ୍କର ମତାମତ କ'ଣ, ଆମର ଜନସାଧାରଣଙ୍କର ମତାମତ କ'ଣ, 18 ବର୍ଷଟା ରହିବ କିମ୍ବା ତାକୁ ଆମେ ବଢ଼େଇବା ବିଭିନ୍ନ ପରିସ୍ଥିତି ଦୃଷ୍ଟିରୁ। ଗୋଟେ ହେଉଛି ମ୍ୟାଟର୍ନାଲ ମୃତ୍ୟୁ ମାନେ ଯେଉଁ ଆମର ଗର୍ଭବତୀ ମହିଳାମାନଙ୍କର ମାତୃ ମୃତ୍ୟୁ ହାର, ଏବଂ ଲାକ୍ଟେଟିଂ ମଦର ଯେଉଁମାନେ ଶିଶୁକୁ ସ୍ତନ୍ୟପାନ କରାଉଛନ୍ତି ସେମାନଙ୍କର ଯେଉଁ ମୃତ୍ୟୁ ସଂଖ୍ୟା ବଢ଼ୁଛି ତାକୁ ଚେକ୍ କରିବାରେ ଏଇଟା ସାହାଯ୍ୟ କରିବ ବୋଲି କଥା। ତେଣୁ ବିଶେଷ ଭାବରେ ଏଇଟାରେ ସେ ଯେଉଁ କଥା ପ୍ରଥମରୁ କହିଥିଲେ ଯେ ଏଇ ବଜେଟ୍ଟାରେ ଗୋଟେ ସୌହୃଦୟତାର ସହିତ ଏବଂ ଗୋଟେ ଭାରତକୁ ଗୋଟେ ଭଲ ରାଷ୍ଟ୍ର ଭାବରେ ଭଲ କଥା ସେ କହିଛନ୍ତି। ଦେଖୁ ଅର୍ଥନୈତିକ ବିକାଶର ମୂଳ ପୁଞ୍ଜି ହେଲା ଯେ କୋଉ ଦେଶର ନାଗରିକମାନେ କେତେ ଖୁସି, ଆଉ ସେ ଖୁସିଟା ସେମାନେ ଭଲ ଖାଇବାକୁ ପାଇବେ, ପିନ୍ଧିବାକୁ ପାଇବେ। ଆଉ ଗୋଟେ କଥା ଦେବାକୁ ସେ କହୁଛନ୍ତି କେୟାର କଥା, ଆଗରୁ ଆଡମିନିଷ୍ଟ୍ରେସନ କହିଲେ ଆମେ ବୁଝୁ ଶାସନ ପ୍ରଶାସନ ମାନେ ଜଣକୁ କଡ଼ା ଭାବରେ ନିୟନ୍ତ୍ରିତ କରିବ, କିନ୍ତୁ ଏଇ ବଜେଟ୍ଟାରେ ଟୋଟାଲ ଯେଉଁ ଶୁଣିଲୁ ଆମେ ତାଙ୍କର ଉପସ୍ଥାପନା ସେଥିରେ ସେ କେୟାର କଥାଟାକୁ ବହୁତ ଗୁରୁତ୍ୱ ଦେଇଛନ୍ତି ଏବଂ ବିଭିନ୍ନ କ୍ଷେତ୍ରରେ ଏଗ୍ରିକଲଚର ମିନିଷ୍ଟ୍ରିଠୁ ଆରମ୍ଭ କରି ରୁରାଲ ଡେଭଲପମେଣ୍ଟ, ପଞ୍ଚାୟତିରାଜ, ୱିମେନ୍ ଆଉ ଚାଇଲ୍ଡ ଡେଭଲପମେଣ୍ଟ ପ୍ରତ୍ୟେକ କଥାରେ, ଆଉ ବିଶେଷ ଭାବରେ ଯେଉଁ କୌଶଳ ବିକାଶ କଥା ସେ କହିଛନ୍ତି, ସେ କୌଶଳ ବିକାଶ ଦ୍ୱାରା ଏମ୍ପ୍ଲୟମେଣ୍ଟଟା କୌଣସି ଭାରତ ମାନେ ବିଶ୍ୱର କୌଣସି ରାଷ୍ଟ୍ର ତା'ର ସବୁ ଯେତିକ କର୍ମଦକ୍ଷ ନାଗରିକ ତାଙ୍କୁ ଦେଇପାରିବନି ଚାକିରି, ଦେଇପାରିବ କି? ଦେଇପାରିବନି। କିନ୍ତୁ ଜଣଙ୍କର କୁଶଳ ବିକାଶ ହେଲେ, କୌଶଳ ଯେତେବେଳେ ବିକାଶ ହେଲା ସେ ନିଜେ ହିଁ ନିଜ ପାଇଁକି ଏମ୍ପ୍ଲୟମେଣ୍ଟ କରିପାରିବ। ବିଶେଷ ଭାବରେ ଆଲୋଚନା କରିବା ଆମେ ଗୋଲକଙ୍କ ପାଖକୁ ଯିବା। ଗୋଲକବାବୁ, ସେ ତା ଭିତରେ ତାମିଲ କବି ଥିରୁବଲ୍ଲୁବରଙ୍କର ଯେଉଁ ଉଦାହରଣ ଦେଇକି ସେ କହିଥିଲେ ତାଙ୍କର ଗୋଟିଏ ଉଦ୍ଧୃତାଂଶ ନେଇକି, ଯେ ସ୍ୱାସ୍ଥ୍ୟ ଏବଂ ସମ୍ପଦ ନିର୍ମାତା ଯେଉଁମାନେ ୱେଲ୍ଥ ତିଆରି କରୁଛନ୍ତି ସେମାନଙ୍କୁ ସମ୍ମାନ, କୃଷିକୁ ସମ୍ମାନ ଏବଂ ବଞ୍ଚିବାର ସହଜତା ତଥା ଖୁସି ପ୍ରଦାନ ଏବଂ ଜାତୀୟ ସୁରକ୍ଷା, ଇଏ ପାଞ୍ଚଟି ଯଦି ଠିକ୍ ଥିବ ତାହେଲେ ଗୋଟିଏ ଜାତି, ଗୋଟିଏ ଦେଶ ପ୍ରଗତି କରିବ। ଏବଂ ଆମେ ପ୍ରଧାନମନ୍ତ୍ରୀଙ୍କ କଥା ମଧ୍ୟ ଶୁଣିଲୁ ପରବର୍ତ୍ତୀ ସମୟରେ, ପ୍ରଧାନମନ୍ତ୍ରୀ ଯେଉଁ ଆଡ୍ରେସ୍ କଲେ ଜାତିକୁ ସେଥିରେ ସେ କହିଲେ ଯେ ଏଇ ବଜେଟ୍ ରୋଜଗାର ବଢ଼ାଇବ, ଯୁବକମାନଙ୍କ ଉପରେ ଏଥିରେ ଅଧିକ ଧ୍ୟାନ ଦିଆଯାଇଛି,
ବ୍ୟବସାୟ ନିଶ୍ଚିତ ଭାବରେ ବଢ଼ିବ ଏବଂ ଲୋକଙ୍କର ଆୟ ବଢ଼ିବ। ଆପଣ କେତେ ଦୂର ଏହା ସହିତ ଏକମତ? ଦେଖନ୍ତୁ, ଏ ବଜେଟ୍ର ଗୋଟେ ମୂଳମନ୍ତ୍ର ହେଉଛି ସର୍ବଜନ ହିତାୟ ସର୍ବଜନ ସୁଖାୟ। ଏ ବଜେଟ୍ର ମୂଳମନ୍ତ୍ରଟି ହେଉଛି ଏହା। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଆଖି ଆଗରେ ଗୋଟିଏ ଲକ୍ଷ୍ୟ, ଭାରତବର୍ଷର ଯେପର୍ଯ୍ୟନ୍ତ ତଳ ସ୍ତରରେ ଥିବା ପ୍ରତ୍ୟେକ ବ୍ୟକ୍ତି ସିଏ ଚରମ ତା'ର ଶିଖର ଛୁଇଁନି ସେପର୍ଯ୍ୟନ୍ତ ଭାରତ ଚରମ ହୋଇପାରିବନି। ତେଣୁ ଏଇ ବଜେଟ୍ ଭିତରେ ମନ୍ତ୍ର ନିଆଯାଇଛି ଯେ ପ୍ରତ୍ୟେକ ବ୍ୟକ୍ତିର କିଭଳି ଭାବରେ ବିକାଶ ହୋଇପାରିବ। ଆପଣ ଦେଖନ୍ତୁ, ପ୍ରଥମେ ଛୋଟ ପିଲାଠୁ ସେ ଆରମ୍ଭ କରିଛନ୍ତି, ନ୍ୟୁଟ୍ରିସନ୍ରୁ ଆରମ୍ଭ କରାଯାଇଛି, ଅଙ୍ଗନବାଡ଼ିରୁ ଆରମ୍ଭ କରାଯାଇଛି, କୃଷକ ପାଖରେ ପହଞ୍ଚିଛନ୍ତି ବ୍ୟାପକ ମାତ୍ରାରେ ଷୋଳସୂତ୍ରୀ କାର୍ଯ୍ୟକ୍ରମ। କୃଷି ସମ୍ପଦକୁ ବଢ଼ାଇବା ପାଇଁ ଆପଣ ଦେଖିବେ 100 ଏଭଳି ଜିଲ୍ଲା ଅଛି ଯେଉଁ ଜିଲ୍ଲାରେ ପାଣିର ଅଭାବ ଅଛି, ସେଥିପାଇଁ ବିଶେଷ ଭାବରେ ବ୍ୟବସ୍ଥା କରୁଛନ୍ତି ଆପଣଙ୍କର। ଆପଣ ଦେଖନ୍ତୁ, ପ୍ରଥମଥର ପାଇଁ ଗୋଟେ ନୂଆ ଯୋଜନା କରାଗଲା ଯେ କୃଷକ ତା'ର ଯେଉଁ ସାମଗ୍ରୀ ତିଆରି କରିବ ତାକୁ ଏରୋପ୍ଲେନ୍ରେ କେମିତି ନେଇକିରି ଅଲଗା ଜାଗାରେ ପହଞ୍ଚା ଯାଇପାରିବ ସେ ଗୋଟିଏ ନୂଆ ଯୋଜନା କରାଗଲା। ଗୋଟିଏ ନୂଆ ଟ୍ରାନ୍ସପୋର୍ଟେସନ୍ର ସିଷ୍ଟମ ତା ଦେହରେ ଆପଣଙ୍କ ପେରିସେବୁଲ ଗୋଡ୍ ପାଇଁ ରେଲୱେର ମଧ୍ୟ ବ୍ୟବସ୍ଥା କରାଗଲା। ଏବଂ 20,000 ସୋଲାର ପମ୍ପ ସାଙ୍ଗରେ 50,000 ବିଦ୍ୟୁତ ଚାଳିତ ପମ୍ପ ଯୋଗାଇ ଦେବା ପାଇଁ ଯୋଜନା କରାଗଲା। ପ୍ରତ୍ୟେକ ଜିଲ୍ଲାରେ ଗୋଟିଏ ଗୋଟିଏ ଚାଷ କରାଯିବାର ଗୋଟିଏ ନୂଆ ପ୍ରକାର ଇନଭେନ୍ସନ୍ କରାଗଲା। ଏବଂ ପାଖାପାଖି ଆପଣଙ୍କର 15,00,000 କୋଟି ଟଙ୍କାର କୃଷି ଋଣ, ତେଣୁ ଯେଉଁ ଷୋଳସୂତ୍ରୀ କାର୍ଯ୍ୟକ୍ରମ କରାଗଲା ଆକୁ ଯଦି ଆପଣ ଦେଖିବେ, ଏଥିରେ ଆ ଭିତରେ ସେ ଯୋଜନା କରାଯାଇଛି ଯେ କେମିତି କୃଷକ ପୁରା ମାତ୍ରାରେ ବିକଶିତ ହେବ। ଏବଂ ଯେଉଁଟା ପ୍ରଧାନମନ୍ତ୍ରୀ କିଷାନ ନିଧି ଯେଉଁ ଯୋଜନା ଥିଲା ତା ଦେହରେ ଗତ ବର୍ଷ ଯେତିକି ପଇସା ଦେଇଥିଲେ ପାଖାପାଖି 54,370 କୋଟି ଟଙ୍କା ଦେଇଥିଲେ, ଯେଉଁଟା ସାଧାରଣ ଭାବରେ ଲୋକ ଭାବନ୍ତି ଯେମିତି ଆମ ଓଡ଼ିଶାରେ ହେଲା କାଳିଆ ଯୋଜନାରେ ପଇସା ଦେଲେ ଦ୍ୱିତୀୟ ବଜେଟ୍ରେ ପଇସା ନାହିଁ, ଏଠି କିନ୍ତୁ ଦେଖନ୍ତୁ 54,370 କୋଟି ଟଙ୍କା ବଢ଼େଇ କେତେ 75,000 କୋଟି କରିଛନ୍ତି। ଗୋଟେ ଆଶଙ୍କା ପ୍ରକାଶ କରୁଥିଲେ ଯେ ଏଥିରେ କମାଯାଇପାରେ, କିନ୍ତୁ ଦେଖନ୍ତୁ ବଢ଼ାଯାଇଛି। ତେଣୁ ଆପଣ କୃଷିର ବିକାଶଟାକୁ ଯେଉଁଭଳି ଭାବରେ ଗୁରୁତ୍ୱ ଦିଆଯାଇଛି ଅନେକ ଗୁଡ଼ିଏ ବିଷୟକୁ ନେଇକରି, ଇଏ ଗୋଟେ ପ୍ରକୃତରେ ଗୋଟିଏ କୃଷକର ଯଦି ବିକାଶ ହେବ ଯେମିତି ଆୟ ଦ୍ୱିଗୁଣିତ କରିବାରେ ହେଉଛି ଯୋଜନା। ସେଇଭଳି ଭାବରେ ଆପଣ ଦେଖିବେ ଯେ ହେଲ୍ଥ ସେକ୍ଟରଟାକୁ ଆମେ ଯଦି ଦେଖିବା କୃଷି ସାଙ୍ଗରେ, ଯଦି ସ୍ୱାସ୍ଥ୍ୟଟାକୁ ଦେଖିବା, ଯଦି ଗୋଟେ ଭଲ ବ୍ୟବସ୍ଥା ହେଉଛି, ଯଦି ଗୋଟେ ଲୋକର ଭଲ ସ୍ୱାସ୍ଥ୍ୟ ନଥିବ, ଯାହା ବିବେକାନନ୍ଦ କହିଥିଲେ ଯେ ଭଲ ରାଷ୍ଟ୍ର ପାଇଁ ଗୋଟିଏ ଭଲ ସ୍ୱାସ୍ଥ୍ୟ ଦରକାର, ଭଲ ସ୍ୱାସ୍ଥ୍ୟ ହେଲେ ଭଲ ମସ୍ତିଷ୍କ ହେବ, ଭଲ ମସ୍ତିଷ୍କ ହେଲେ ଆପଣ ଭଲ ରାଷ୍ଟ୍ର ଗଠନ କରିପାରିବେ, ସମାଜ ଗଠନ କରିପାରିବେ। ଦେଖନ୍ତୁ, ପ୍ରଧାନମନ୍ତ୍ରୀ ସବୁଠୁ ବହୁତ ବଡ଼ ନିଷ୍ପତ୍ତି ନେଇଛନ୍ତି, ସ୍ୱାସ୍ଥ୍ୟ କ୍ଷେତ୍ର ପାଇଁ ଗୋଟିଏ ଯୋଜନା କଲେ। ଯେମିତି 112 ଆମର ଆକାଂକ୍ଷୀ ଜିଲ୍ଲା ଅଛି, 112 ଆକାଂକ୍ଷୀ ଜିଲ୍ଲାରେ ପାଖାପାଖି 112 କଲେଜ ମେଡ଼ିକାଲ ତିଆରି କରିବା ପାଇଁ ନିଷ୍ପତ୍ତି କରାଗଲା। ଏବଂ ପାଖାପାଖି ପ୍ରତ୍ୟେକ ଐତିହାସିକ ବ୍ୟବସ୍ଥା, ଡାକ୍ତରମାନଙ୍କର ଅଭାବ ସବୁବେଳେ ଆପଣ ଦେଖୁଥିଲେ, ବର୍ତ୍ତମାନ ପ୍ରତ୍ୟେକ ଜିଲ୍ଲାର ଯେଉଁ ମୁଖ୍ୟ ଚିକିତ୍ସାଳୟ ଅଛି ସେ ମୁଖ୍ୟ ଚିକିତ୍ସାଳୟକୁ ବର୍ତ୍ତମାନ PPP ମୋଡ଼ରେ ଆପଣଙ୍କର ମେଡ଼ିକାଲ କଲେଜ କରାଯିବ। ଇଏ ହେଉଛି ଗୋଟିଏ ଐତିହାସିକ ବିଷୟ ସ୍ୱାସ୍ଥ୍ୟ କ୍ଷେତ୍ରରେ। ତେଣୁ ସ୍ୱାସ୍ଥ୍ୟର ଅନେକ ଗୁଡ଼ିଏ ବିଷୟ ଅଛି, ତା'ଦେହରୁ ମୁଁ ଆପଣଙ୍କୁ ଗୋଟିଏ ବିଷୟକୁ ଛୁଉଁଛି। ସେହିଭଳି ଭାବରେ ଆପଣ ଦେଖିବେ ଏଜୁକେସନକୁ ଆମେ ଯଦି ଯିବା, ଏଜୁକେସନରେ ଯାହା ଆଲୋକେସନ କରିଛନ୍ତି ବହୁତ ବଡ଼ ଆଲୋକେସନ କରିଛନ୍ତି, 150 ଏଭଳି ବିଦ୍ୟାଳୟ ତିଆରି, ହାୟର ଷ୍ଟଡିଜ୍ର ବିଦ୍ୟାଳୟ ତିଆରି କରାଯିବ ଯେଉଁଥିରେ ଆମେ ଅଧିକା ଶିକ୍ଷା ଆମେ ଗ୍ରହଣ କରିପାରିବା, ଯେଉଁଟା ଗତ ଦିନରେ ମଧ୍ୟ କରିଛନ୍ତି, ତାକୁ 150କୁ ବଢ଼ାଇଛନ୍ତି। ଆମେ ଯେଉଁ କ୍ଷେତ୍ର ପରିସରକୁ ବିଶେଷ ଭାବରେ ଆମେ ତାପରେ ଯିବା, ବର୍ତ୍ତମାନ ନବା ସାମାନ୍ୟ ବିରତି, ବିରତି ପରେ ଆମେ ଫେରିବା, ନିର୍ଦ୍ଦିଷ୍ଟ ଭାବରେ ପ୍ରତ୍ୟେକ କ୍ଷେତ୍ର ବିଷୟରେ ଆଲୋଚନା କରିବା। ପ୍ରଫୁଲ୍ଲକୁ ବିରିୟାନୀ ଏତେ ଭଲ ଲାଗିଲା ଯେ ପ୍ୟାକ୍ କରି ନେଇଗଲା। ତମେ ପାର୍ଟି ଅର୍ଡର୍ସ ନେବା କଥା, ତମେ ବେକରୀ ଖୋଲ ନାଇଁ ରେସ୍ତୋରାଁ, ଆଉ ତମେ ତ୍ରିଶାସ ନାଁ ରଖିବ। ତମେ ତ ଏମିତି କହୁଛ ଯେମିତି ତମେ ରେଶି। ମୁଁ ରହେ କି ନ ରହେ, ତ୍ରିଶାସ ତ ଖୋଲିବା ଦରକାର। ମ୍ୟାନେଜର ହବ, ପ୍ଲାନ୍ସ କରି ଚାଲନ୍ତୁ, ଜୀବନ ସଜେଇ ଚାଲନ୍ତୁ। LIC ର ଏଣ୍ଡାଓମେଣ୍ଟ ପ୍ଲାନ୍ସ, ସେଭିଂସ ଏବଂ ସିକ୍ୟୁରିଟି ଦୁଇଟିର ବେନିଫିଟ ସହ LIC, ଜିନ୍ଦଗି କେ ସାଥ ଭି, ଜିନ୍ଦଗି କେ ବାଦ ଭି। ବିରତି ପରେ ପରିକ୍ରମାକୁ ପୁଣିଥରେ ସ୍ୱାଗତ କରୁ। ଡକ୍ଟର ମିଶ୍ର, ଆମେ ପଚାରିବୁ ଯେ ଏଥର ଯେଉଁ ଭିତ୍ତିଭୂମି ବିକାଶ ଆପଣ ଜାଣିଛନ୍ତି, ଗତ ବର୍ଷ ନିଷ୍ପତ୍ତି ଦିଆଯାଇଥିଲା ଯେ 5 ଭିତରେ 100,00,000 କୋଟି ଖର୍ଚ୍ଚ କରାଯିବ, ଏବଂ ଭିତ୍ତିଭୂମି ବିକାଶରେ ଯେଉଁଗୁଡ଼ିକ ରହୁଛି ତା ଦେହରେ ଯାହା କହିଛନ୍ତି ଅର୍ଥମନ୍ତ୍ରୀ, 27,000 କିଲୋମିଟର ରେଳ ଲାଇନ୍ର ବିଦ୍ୟୁତକରଣ କରାଯିବ, 1,150 ଟ୍ରେନ୍କୁ ଘରୋଇ ସହାୟତାରେ ଚଲାଇବାର ଚେଷ୍ଟା କରାଯିବ, ଅଧିକ ତେଜସ୍ ଟ୍ରେନ୍ ଚାଲିବ, ଅଧିକ ବନ୍ଦର ନିର୍ମାଣ କରାଯିବ, ଏବଂ ନଦୀ ଜଳ ପରିବହନ ବ୍ୟବସ୍ଥାକୁ ସୁଦୃଢ଼ୀକରଣ କରାଯିବ। ଉଡ଼ାଣ ଯେଉଁଥିରେ ନୂଆ ବିମାନବନ୍ଦର ତିଆରି ହେଉଛି, ତା 600-1200 ଫ୍ଲାଇଟ୍କୁ ତାକୁ କେମିତି ବଢ଼ାଯିବ, ଏବଂ 100 ଅଧିକ ବିମାନବନ୍ଦର ନିର୍ମାଣ କରାଯିବ, ସେଥିପାଇଁ ଏଥିରେ ରହିଛି ପ୍ରାବଧାନ, ଏବଂ ପ୍ରିପେଡ୍ ସ୍ମାର୍ଟ ଇଲେକ୍ଟ୍ରିକ୍ ମିଟର୍ସ କଥା ସେ କହିଛନ୍ତି, ଯାହାଦ୍ୱାରା ଯେଉଁ ବାଟମାରଣା ହେଉଛି ବିଜୁଳି ଉପଭୋକ୍ତାମାନେ ଦେଉନାହାନ୍ତି ସେଟାକୁ କମାଯାଇପାରିବ।
ଗ୍ୟାସ୍ ଗ୍ରିଡ଼୍କୁ ପ୍ରସାରିତ କରାଯିବ, 16,200 କିଲୋମିଟରକୁ ତାକୁ ବୃଦ୍ଧି କରାଯିବ। ଇଣ୍ଟରନେଟ୍ ଏବଂ ଅପ୍ଟିକାଲ୍ ଫାଇବର ବିଷୟରେ ଆମେ କହିସାରିଛୁ। ଅଙ୍ଗନବାଡ଼ି, ପଞ୍ଚାୟତ, ୱେଲନେସ୍ ସେଣ୍ଟର ଏହିସବୁ ଏବଂ 100,000 ପଞ୍ଚାୟତକୁ ଏ କନେକ୍ସନ୍ ଦିଆଯିବ। ଡାଟା ସେଣ୍ଟର ପାର୍କ ଭାରତର ବିଭିନ୍ନ ସ୍ଥାନରେ ପ୍ରତିଷ୍ଠିତ ହେବ। ଏଗୁଡ଼ିକ ଯେଉଁ ରହିବ, ଏଇ ଯେଉଁ ବିକାଶ, ଦିଲ୍ଲୀ ମୁମ୍ବାଇ ଏକ୍ସପ୍ରେସ୍ ସଡ଼କ ବି କହିଛନ୍ତି 2022 ସୁଦ୍ଧା ଇଏ କମ୍ପ୍ଲିଟ୍ ହେବ। ଏଥିରେ ନିଶ୍ଚିତ ଭାବରେ ଏଇ ଯେଉଁ ବହୁତ କୁହାଯାଉଥିଲା ଯେ ଭିତ୍ତିଭୂମି ନିର୍ମାଣ ହେଲେ ରୋଜଗାର ବଢ଼ିବ, ତେଣୁ ରୋଜଗାର କ୍ଷେତ୍ରକୁ ଏହା ନିଶ୍ଚିତ ଭାବରେ ଗୋଟେ ବୁଷ୍ଟ ଦେବ ବୋଲି କୁହାଯାଇପାରେ। ଆଗେଇ ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଇନଫ୍ରାଷ୍ଟ୍ରକ୍ଚର ସେକ୍ଟରଟା ହେଉଛି ଗୋଟେ ଏମିତି ସେକ୍ଟର ଯେଉଁଟା ହେଉଛି ଲେବର ଇଣ୍ଟେନ୍ସିଭ, ଯେଉଁଥିରେ ଅଧିକ ସଂଖ୍ୟାରେ ଲୋକମାନେ କାମ କରନ୍ତି, ମଣିଷ କାମ କରନ୍ତି, ଶ୍ରମିକ। ଆପଣଙ୍କର ରାସ୍ତା ତିଆରି ହେବ, ମେସିନ୍ କେତେଟା, ମଣିଷ କେତେଟା, ଆପଣଙ୍କର ରେଲ ଲାଇନ୍ ତିଆରି ହେବ, ଆପଣଙ୍କର ବନ୍ଦର ତିଆରି ହେବ, ଯାହା ବି ତିଆରି ହେବ ସେଥିରେ ଆପଣ ଦେଖିବେ ଅଧିକ ଲୋକ। ଏଇ ଯେଉଁ ଲୋକମାନେ କେଉଁଠୁ ଆସିବେ? ଏମାନେ ଆସିବେ ଗ୍ରାମାଞ୍ଚଳରୁ। ଗ୍ରାମାଞ୍ଚଳରେ ଯେଉଁମାନେ କାମ ପାଉନାହାନ୍ତି, କୃଷି ଉପରେ ଅଧିକା ନିର୍ଭର କରୁଛନ୍ତି, କୃଷିରେ ଓଭର କ୍ରାଉଡ଼େଡ଼ନେସ୍ ହେଇଯାଉଛି, ଭିଡ଼ ହେଇଯାଉଛି କୃଷିରେ, ଯେଉଁଥିରେ କି ଉତ୍ପାଦନ କମିଯାଉଛି। ଆପଣଙ୍କର ଯେଉଁ ସାଇଜ୍ ଅଫ୍ ଲ୍ୟାଣ୍ଡ, ଯେଉଁ ହୋଲ୍ଡିଂ ବୋଲି ଯାଉ କହନ୍ତି, ସେ ହୋଲ୍ଡିଂ ଆସ୍ତେ ଆସ୍ତେ ସବ୍ଡିଭାଇଡ଼୍ ହେଇ କମି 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 ଯାଉଛି। ତେଣୁ ଆମର ଉଦ୍ଦେଶ୍ୟ ହେଉଛି କୃଷିରୁ ବା ଗ୍ରାମ୍ୟ କ୍ଷେତ୍ରରୁ କିଛି ଲୋକଙ୍କୁ ଆଣିକି ଅନ୍ୟ ଜାଗାରେ ଏମ୍ପ୍ଲୟମେଣ୍ଟ ଦେବା ପାଇଁ। ସେଇ ଏମ୍ପ୍ଲୟମେଣ୍ଟ ଦେବା ପାଇଁ ସବୁଠୁ ଉପଯୁକ୍ତ କ୍ଷେତ୍ର ହେଉଛି ଆପଣଙ୍କର ଯେଉଁ ଭିତ୍ତିଭୂମି କ୍ଷେତ୍ର, କାହିଁକିନା ଭିତ୍ତିଭୂମି ବିକାଶ, ଏକେ ତ ଭିତ୍ତିଭୂମି ବିକାଶ ହେଲେ ଅର୍ଥନୈତିକ ବିକାଶ ହେବ, ରେଳ ଚାଲିବ, ବସ୍ ଚାଲିବ, ଉଡ଼ାଜାହାଜ ଉଡ଼ିବ, ସେ ବହୁତ ପରିମାଣରେ ଟ୍ରାନ୍ସପୋର୍ଟ ଲଜିଷ୍ଟିକ୍ ସବୁ ବଢ଼ିବ। ତା ଛଡ଼ା ଯେଉଁମାନେ ଆଜି କାମ ପାଉନାହାନ୍ତି, ଧରନ୍ତୁ ଓଡ଼ିଶା ଭଳିଆ ଗୋଟେ ଦେଶ ରାଜ୍ୟରେ ଦାଦନ ଶ୍ରମିକ ଖଟିବାକୁ ପଡ଼ୁଛନ୍ତି, ଏଠି କାମ ନାହିଁ ବୋଲି, ସେମାନଙ୍କ ପାଇଁ ସବୁ କାମ ମିଳିବ। ଏଥିରେ ଗୋଟେ ଆଶା କରାଯାଇଛି ଯେ ପ୍ରାୟ 10 କୋଟି ଲୋକ ଏଥିରେ କାମ ପାଇବେ ଏଇଟା ଅଧିକ ବୋଲି ଲାଗୁଛି? ନାଇଁ ଶୁଣନ୍ତୁ, ଗୋଟେ ଆଶା କରାଯିବ, ଆକଳନ କରାଯିବ ଅଲଗା କଥା, ଆଜ୍ଞା, କିନ୍ତୁ ତାର ଯେଉଁ ମୂଳ ସତ୍ୟଟା ଏଇଟା ସତ କଥା ଯେ ଏଥିରେ ଗୁଡ଼ାଏ ଲୋକ କାମ ପାଇବେ। ଆଜି ଆମେ କହୁଛେ 10 କୋଟି, ହୁଏତ 10 କୋଟିରୁ ଅଧିକ ବି ହେଇପାରେ, କମ୍ ବି ହେଇପାରେ। କେତେ ଆପଣ ଦେଖନ୍ତୁ, କେନ୍ଦ୍ର ସରକାର ଦେଉଛନ୍ତି ରେଲୱେ ପାଇଁ ପଇସା, କିନ୍ତୁ ଜାଗା ଅଧିକରଣ ହେଇପାରୁନି ବୋଲି କାମ ହେଇପାରୁନି, ସେଠି ଆପଣ କହିବେ ନାଇଁ କାହିଁ ଏମ୍ପ୍ଲୟମେଣ୍ଟ ପାଇଲେନି। ତେଣୁ କଥା ହେଉଛି ଇମ୍ପ୍ଲିମେଣ୍ଟେସନ ଉପରେ ନିର୍ଭର କରୁଛି, ଆପଣଙ୍କର ସମୟ ସୀମା ଭିତରେ ସବୁ ସୁବିଧା ମିଳି ସେଇ କାର୍ଯ୍ୟକାରୀ ହେଲେ, ଧାର୍ଯ୍ୟ ଲକ୍ଷ୍ୟ ଅନୁସାରେ ଯଦି ପ୍ରକଳ୍ପଟି କାର୍ଯ୍ୟକାରୀ ହେବ, ତାହେଲେ ଆପଣ ଯାହା ଏଷ୍ଟିମେଟ୍ କରିଥିବେ, ଯାହା ଆକଳନ କରିଥିବେ, ନିଶ୍ଚିତ ଭାବରେ ସେତିକି ଲୋକ କାମ ପାଇବେ। ଆମେ ପୁଣି ଆଲୋଚନାକୁ ଫେରିବା ସାମାନ୍ୟ ବିରତି ପରେ। ୟାକୁ ମୋର ବୁଦ୍ଧିମାନିକ ୟା ଦୂରଦର୍ଶିତା, ଆଗାମୀ ମାଲିକ ପାଇଁ ଭୟ କାହିଁକି? LIC ଅଛି ତ, ସୁରକ୍ଷାର ଭରସା ଅଛି, ଆଉ ତାହେଲେ କାହିଁ କୋଉଠିକି ଯିବା? ତ୍ରିନାଥକୁ ଆମେ ଭିତ୍ତିଭୂମି ବିକାଶ କଥା କହିଲା ବେଳେ ଆପଣ ଜାଣିଛନ୍ତି ଯେ ଶିଳ୍ପ ବାଣିଜ୍ୟ କ୍ଷେତ୍ର ପାଇଁ ବହୁତ ଗୁଡ଼ିଏ ଆଶଙ୍କା ଥିଲା ଏବଂ ମାନ୍ଦାବସ୍ଥା କଥା ସବୁ କହିଲୁ। 27,300 କୋଟି ଟଙ୍କାର ବ୍ୟବସ୍ଥା ତା ପାଇଁ ରଖାଯାଇଛି ଏବଂ ଇତିମଧ୍ୟରେ 3,50,000 କୋଟି ଟଙ୍କା ପବ୍ଲିକ୍ ସେକ୍ଟର ବ୍ୟାଙ୍କମାନଙ୍କୁ, ରାଷ୍ଟ୍ରାୟତ୍ତ ବ୍ୟାଙ୍କମାନଙ୍କୁ ଦିଆଯାଇଛି ତୁମକୁ ଷ୍ଟ୍ରେଙ୍ଗଦେନ୍ କରିବାକୁ। ଆଜ୍ଞା, ଯେଉଁ 4 ବ୍ୟାଙ୍କ କ୍ଷତି କରୁଥିଲେ ସେମାନଙ୍କୁ ମିଶାଇକରି ଗୋଟିଏ ବ୍ୟାଙ୍କରେ ରୂପାନ୍ତରିତ କରାଯାଇଛି। ତେଣୁ ଏଇ ଯେଉଁ କାମ ଗୁଡ଼ିକ ଏଥର ଯେମିତି ହେଇଛି, ଜାତୀୟ ହସ୍ତତନ୍ତ ମିଶନରେ 1,480 କୋଟି ଟଙ୍କା ଖର୍ଚ୍ଚ କରାଯିବ ଏବଂ ଯେଉଁ ଖର୍ଚ୍ଚ କରାଯିବ, ଅନୁସୂଚିତ ଜନଜାତି OBC ପାଇଁ 85,000 କୋଟି ଟଙ୍କା, ଅନୁସୂଚିତ ଜାତି ପାଇଁ 53,700 କୋଟି ଟଙ୍କା, ପର୍ଯ୍ୟଟନ ବିକାଶ କଥା ଆପଣ କହିସାରିଛନ୍ତି, ବୟସ୍କ ନାଗରିକ ଦିବ୍ୟାଙ୍ଗଙ୍କ ପାଇଁ 9,000 କୋଟି ଟଙ୍କା, ଯଦିଓ ସେଥିରେ ଭତ୍ତା ଆଉ ଅନ୍ୟାନ୍ୟ ସାମାଜିକ କ୍ଷେତ୍ର ଥିବ, ଏବଂ ପରିଷ୍କୃତ ପ୍ରୟାସ ମାନେ କ୍ଲିନ୍ ଏୟାର ପାଇଁ 4,400 କୋଟି ଟଙ୍କା। ଏଗୁଡ଼ିକ ତ କୌଣସି ନା କୌଣସି ମାଧ୍ୟମରେ ଖର୍ଚ୍ଚ ହେବ ନା, ତେଣୁ ଏହା ମଧ୍ୟ ଭିତ୍ତିଭୂମି କ୍ଷେତ୍ରକୁ ସୁଦୃଢ଼ କରିବ ଏବଂ ନିଶ୍ଚିତ ଭାବରେ ପ୍ରଡକ୍ସନ, ୱାର୍କଫୋର୍ସ ଏବଂ ଏସବୁ ମଧ୍ୟ ତାକୁ ମଧ୍ୟ ସାହାଯ୍ୟ କରିବ। ନିଶ୍ଚୟ, ଯଦି ଆପଣ ଦେଖିବେ OBC ଆପଣଙ୍କର SC ST କ୍ଷେତ୍ରରେ ଯେଉଁ ଆପଣ ନିବେଶ ପାଇଁ ଯାଉଛନ୍ତି, ସେଇଟା ବହୁତ ବଡ଼ ପଦକ୍ଷେପ ବି ନେଇଛନ୍ତି, କାରଣ ଯେଉଁ ବଡ଼ ଏମାଉଣ୍ଟ ବି ସେଥିରେ ସେ ଆଲୋକେଟ୍ କରୁଛନ୍ତି, ବରିଷ୍ଠ ନାଗରିକଙ୍କ ପାଇଁ ଯେଉଁଟା ବି ନେଇଛନ୍ତି, ସେସବୁ ଗୁଡ଼ାକ ଯଦି ଆପଣ ଦେଖିବେ ଭିତ୍ତିଭୂମି କ୍ଷେତ୍ରରେ ନିବେଶ ଆସିବ ଏବଂ ନିବେଶ ବି ଦରକାର ଥିଲା, କାରଣ ଇକୋନୋମି ବର୍ତ୍ତମାନ ଯେଉଁ ପୋଜିସନ୍ ଅଛି ତାକୁ ପିକ୍ଅପ୍ କରିବା ପାଇଁ, ଯେଉଁ ଲ୍ୟାଣ୍ଡ ହେଇକି ରହିଛି ତାକୁ ଅପ୍ କରିବା ପାଇଁ ନିହାତି ଏଇଟା ଦରକାର ଥିଲା ଏବଂ ସେ ସେହି ହିସାବରେ ଯେଉଁ ଇଣ୍ଡଷ୍ଟ୍ରିଏସନ୍ ପାଇଁ 37,300 କୋଟି ଟଙ୍କା ଯେଉଁ ନିବେଶ କରିବା ପାଇଁ ସେ ଦେଇଛନ୍ତି, ସେଇଟା ନିହାତି ଦରକାର ଥିଲା ଏବଂ ଏସବୁକୁ ଦେଖିଲେ କିଛି ଦିନ ଲାଗିବ ଇକୋନୋମିକୁ ରିଭାଇଭ୍ କରିବା ପାଇଁ, ଇଟ୍ ୱିଲ୍ ଟେକ୍ ସମ୍ ଆଉ କିଛି ଦିନ ସମୟ ଲାଗିବ,
କିନ୍ତୁ ଯଦି ଆପଣଙ୍କର MSME ସେକ୍ଟର ଯଦି ଆପଣ MSME ସେକ୍ଟରକୁ ଯେଉଁଟାକି ଆପଣଙ୍କର ଯେଉଁଠି ନିଯୁକ୍ତିର ସୁଯୋଗ ଯେଉଁଠିକି ନିଯୁକ୍ତି ସେଇଠି କ୍ରିଏଟ୍ ହେଇପାରିବ ବେଶୀ ନିଯୁକ୍ତି କ୍ରିଏଟ୍ ହେଇପାରିବ ସୂକ୍ଷ୍ମ ମଧ୍ୟମ ଏବଂ ଅଣୁ କ୍ଷେତ୍ର ସେସବୁ ପାଇଁ ଯେତିକି ଏକ୍ସପେକ୍ଟ କରାଯାଉଥିଲା ତାର ସେତିକି କାଇଁ ମାନେ ଆଶା କରାଯାଉଥିଲା ଯେତିକି ସେତିକି ଆସିନି ତେଣୁ ସେସବୁକୁ ଦେଖିଲେ ଯେଉଁ ଇକୋନୋମିକାଲ ରିଭାଇଭାଲ ଇଟ୍ ୱିଲ୍ ଟେକ୍ ଟାଇମ୍ କାରଣ ବର୍ତ୍ତମାନ ପରିପ୍ରେକ୍ଷୀରେ ଯେତିକି ବି ନିବେଶ ଆସୁଛି ସେଇ ଯେତିକି ଆମାଉଣ୍ଟ ବର୍ତ୍ତମାନ ସେମାନେ ଆଲୋକେଟ୍ କରିଛନ୍ତି ବା ସେଟାକୁ ସେତିକି ମାନେ ଲାଗୁନି ଯେ ସେତିକି ଏତେ ଜଲ୍ଦି ସବୁବେଳେ କହୁଥିଲେ ଫରେନ୍ ଇନ୍ଭେଷ୍ଟମେଣ୍ଟ କଥା ଏଥର କୁହାଯାଇଛି ବିଦେଶୀ କମ୍ପାନୀମାନଙ୍କୁ 100% ଟିକେଟ୍ ରିହାତି ଟିକସ ରିହାତି ମିଳିବ ଏବଂ ସେଟା 3 ବର୍ଷ ପାଇଁ ମିଳିବ କିନ୍ତୁ ମାର୍ଚ୍ଚ 2021 ନିବେଶ କରିବ 3 ବର୍ଷ ତାଙ୍କୁ ଲକ୍ ଇନ୍ ବି ରଖିବା ପାଇଁ ଯେଉଁଟା କି ଆମକୁ ଇନଫ୍ରାଷ୍ଟ୍ରକ୍ଚର ଡେଭଲପମେଣ୍ଟ ପାଇଁ ଆମକୁ ଆମର ପଇସା ତ ଆମର ଯଦି ଡେଫିସିଟ୍ ବର୍ତ୍ତମାନ ବଢି ବଢି ଚାଲୁଛି ତେଣୁ ଆମେ ସେଥିପାଇଁ ସେ ଗୋଟେ ବଡ଼ ପଦକ୍ଷେପ ବି ନେଇଛନ୍ତି ଆମେ କ'ଣ ଖାଲି ଏଇଟା ରିଟେଲ କ୍ଷେତ୍ରରେ କହିବା ନା ଯେମିତି ଧରାଯାଉ 1150 ଟ୍ରେନ୍କୁ ପ୍ରାଇଭେଟ ଇଏ ସାହାଯ୍ୟରେ କରାଯିବ ବୋଲି ସେ କ୍ଷେତ୍ରରେ ବି ହେଇପାରିବ ହେଇପାରେ ସେ କ୍ଷେତ୍ରରେ ହେଇପାରେ କାରଣ ବର୍ତ୍ତମାନ ଯଦି ଦେଖୁଛନ୍ତି ଯେ କର୍ପୋରେଟାଇଜ ଯେ ଆପଣଙ୍କ ରେଲୱେ ହଉ ବା ଆପଣଙ୍କର ଅଦର ସେକ୍ଟର ଯେଉଁଠି କର୍ପୋରେଟାଇଜ କରିବା ପାଇଁ ସେଇଟା ବି ନିହାତି ବି ଦରକାର କାଲି ଆମେ ସବୁବେଳେ ସବୁ ଯେ ଆମେ ମାନେ ତୁଲେଇ ପାରିବା ସେଇଟା ବି ନୁହେଁ ତେଣୁ ସେଥିପାଇଁ ଏ ଯେତିକି ବି ମାନେ ଆକଳନ କରୁଛନ୍ତି ସେଇଟା ଗୋଟେ ନିଶ୍ଚୟ ଆପଣଙ୍କ ଆଗକୁ ଦେଖିଲେ ସେ କିଛି ବି ହେଲ୍ପ କରିବ ଇକୋନୋମିକୁ ସେଠୁ ଲିଫ୍ଟ କରିବା ପାଇଁ ଆଉ ଆପଣଙ୍କର ଅଦର ଯେଉଁ ବ୍ୟାଙ୍କିଙ୍ଗ ସେକ୍ଟର କଥା ଯେଉଁ ତା ପୂର୍ବରୁ ବି ଆପଣ କହୁଥିଲେ ଇଣ୍ଡଷ୍ଟ୍ରିଆଲ ଯେଉଁ NBFC ଆଉ ବ୍ୟାଙ୍କିଙ୍ଗ ଯେଉଁ ଆପଣଙ୍କର ରୁଗ୍ନ ଅବସ୍ଥାରେ ଯେଉଁ ସବୁ କମ୍ପାନୀମାନେ ଅଛନ୍ତି ସେମାନେ ଯେଉଁ ଫଣ୍ଡିଂ କରିବା ପାଇଁ MSME ସେକ୍ଟରକୁ ଫଣ୍ଡିଂ ମେନଲି କରେ NBFC ତେଣୁ NBFCକୁ ଫଣ୍ଡିଂ ପ୍ରାୟତଃ ସେମାନେ ପ୍ରାୟତଃ ବ୍ୟାଙ୍କ ବା ଅନ୍ୟ ସବୁଠୁ ସେମାନେ ଫଣ୍ଡିଂ କରନ୍ତି ପୁଣି ଏମାନେ ତାକୁ ରିଫଣ୍ଡିଂ କରନ୍ତି ଏବଂ ପୂର୍ବରୁ ଯେଉଁ ପଦକ୍ଷେପ ନିଆଯାଇଛି କଳାଧନ ରୋକିବା ଏବଂ ବ୍ୟାଙ୍କ ଗୁଡ଼ିକୁ ସେ ଯେଉଁ କୁହାଯାଇଛି ବହୁତ ରୋବଷ୍ଟ ଆଜି ବାରମ୍ବାର ଅର୍ଥମନ୍ତ୍ରୀ କହିଛନ୍ତି ରୋବଷ୍ଟ ମେକାନିଜମ୍ ତିଆରି କରାହେଉଛି ଯାହାଫଳରେ ଲୋକମାନେ ଯେଉଁ ଇନଭେଷ୍ଟମେଣ୍ଟ ବ୍ୟାଙ୍କରେ କରିଛନ୍ତି ତା ସୁରକ୍ଷିତ ରହିବ ତେଣୁ ସେଥିପାଇଁ ହଁ ସେଇ ଯେଉଁ ସୁରକ୍ଷିତ କଥା କହୁଛି ଯେ ଆଗରୁ ଲୋକମାନଙ୍କ ମନରେ ଗୋଟେ କୁକୁହବ ହେଇଥିଲା ଯେତେବେଳେ ନୀରବ ମୋଦି ଚୋକ୍ସି ଯେତେବେଳେ ପଇସା ଖାଇଲେ ଏବଂ ମହାରାଷ୍ଟ୍ର ଗୋଟେ ବ୍ୟାଙ୍କ ମହାରାଷ୍ଟ୍ର ବା PMC ବ୍ୟାଙ୍କ ଯେତେବେଳେ ଖାଇଲେ କାରଣ ଜଣଙ୍କର ବି ହାର୍ଟ ଆଟାକ୍ ସେ ମରିବି ଗଲେ ଯେଉଁ ଆପଣଙ୍କର ରିଟାୟାର୍ଡ ଲୋକ ସେ ରଖିଥିଲେ ପଇସା କହିଲେ ଯାହା ମିଳିବନି ସେ ବି ତାଙ୍କର ଡେଥ୍ ବି ହେଇଗଲା ଦୁଃଖର ବିଷୟ ତେଣୁ ଏହି କ୍ଷେତ୍ରରେ ସେ ଗୋଟେ ବହୁତ ବଡ଼ ଭଲ ପଦକ୍ଷେପ ନେଇଛନ୍ତି ଯେଉଁଟାକି 100,000 ଯେଉଁଟା ସିକ୍ୟୁର୍ଡ ଥିଲା ଯେଉଁ ଇନ୍ସୁରାନ୍ସ ଗ୍ୟାରେଣ୍ଟି ଭିତ୍ତି ଉପରେ ସେଟାକୁ 5,00,000 କରିଛନ୍ତି ସେଇଟା ନିଶ୍ଚୟ ଆମର ଯେତେ ବି ସବୁ ଜନସାଧାରଣ ସେଥିରେ ଏଇଠି ଆମେ ଦର୍ଶକଙ୍କୁ ଜଣେଇଦେବେ ଜଣେ ଲୋକ ବ୍ୟାଙ୍କରେ ଯେତେ ଟଙ୍କା ରଖିଥାଉ ଯଦି ବ୍ୟାଙ୍କଟି ବୁଡ଼ିଗଲା ତାହେଲେ ସେ 100,000 ପର୍ଯ୍ୟନ୍ତ ଇନ୍ସ୍ୟୁର୍ଡ ହେଉଥିଲା ସେ ପାଇପାରୁଥିଲା ବର୍ତ୍ତମାନ ସେଟା 500,000 ବୃଦ୍ଧି କରାଗଲା ସେ ଯଦି ଅଧିକା ଟଙ୍କା ବି ରଖିଥାଏ କିନ୍ତୁ 500,000 ପର୍ଯ୍ୟନ୍ତ ସେ ଫେରି ପାଇବ ନିଶ୍ଚିତ ଭାବରେ 500,000 ପର୍ଯ୍ୟନ୍ତ ତାର ବୁଡ଼ିବ ନାହିଁ ହଁ ଦ୍ୟାଟ୍ ଟୁ ସେଇ ପର୍ଟିକୁଲାର ବ୍ୟାଙ୍କ ଆଜ୍ଞା ଯଦି ଜଣେ କ'ଣ କରୁଛି ନା ଡିଫରେଣ୍ଟ ଜାଗାରେ ରଖୁଛି ତାହେଲେ ସେ ଅଲଗା ରଖୁଛି କାରଣ ସବୁବେଳେ ସବୁ ଯାହା ପାଖରେ ଯେତେ ପଇସା ଅଛି ସେ ହିସାବରେ ସେ ଡିଷ୍ଟ୍ରିବ୍ୟୁଟ୍ କରିକି ରଖିବା ଦରକାର ଏଇଟା ଗୋଟେ ଡିମାଣ୍ଡ ଥିଲା ସେଇଟା ଆଗରୁ ପ୍ରପୋଜ୍ କରୁଥିଲେ 15,00,000 ପର୍ଯ୍ୟନ୍ତ ସେଇ ବ୍ୟାଙ୍କଟା ବୁଡ଼ିଗଲା ପରେ ସେଇଟା ଏ ପଦକ୍ଷେପଟି ନିଆଯାଇଛି ଗୋଲକବାବୁ ଗୋଟେ ବଡ଼ ଜିନିଷ ଯେ ଏଥର ଯେଉଁ ଜାମ୍ମୁ କାଶ୍ମୀର ଆଉ ଲଦାଖ ଯେଉଁ କେନ୍ଦ୍ରଶାସିତ ଅଞ୍ଚଳ ହେଲା ସମସ୍ତେ ଭାବୁଥିଲେ ଏହା ପାଇଁ କ'ଣ ଆସିବ ଏବଂ ଏହାକୁ ସମସ୍ତେ ସର୍ବସମ୍ମତିକ୍ରମେ ଏବଂ ଉତ୍ତର ପୂର୍ବାଞ୍ଚଳ ପାଇଁ ମଧ୍ୟ ଯେଉଁ ପ୍ୟାକେଜ୍ ଘୋଷଣା କରାଗଲା 30,757 କୋଟି ଟଙ୍କା କେବଳ ଜାମ୍ମୁ କାଶ୍ମୀର କେନ୍ଦ୍ରଶାସିତ ଅଞ୍ଚଳ ପାଇଁ ଏବଂ 5,958 କୋଟି ଲଦାଖ ପାଇଁ ବ୍ୟବସ୍ଥା ରଖାଯାଇଛି ଏଇ ଯେଉଁ 2 ଅଞ୍ଚଳ ଯେଉଁଭଳି ଭାବରେ ଅବିକଶିତ ଥିଲା ବିଭିନ୍ନ କାରଣରୁ ଆମେ ଆଉ ସେଠିକି ଯିବା ନାହିଁ କିନ୍ତୁ ବର୍ତ୍ତମାନ ନିଶ୍ଚିତ ଭାବରେ ଏଠୁ ଗୋଟେ ରାପିଡ୍ ପ୍ରୋଗ୍ରେସ୍ ହେବ ଦ୍ରୁତ ପ୍ରଗତି ହେବ ନିଶ୍ଚିତ ଭାବରେ ବଜେଟ୍ର ଆପଣ ସବୁ ଦିଗକୁ ଯଦି ଦେଖିବେ ମୁଁ ଯେଉଁ କଥା ଆପଣଙ୍କୁ କହୁଥିଲି ଆଜ୍ଞା ଯେ ଛୋଟ ପିଲାଠୁ ଆରମ୍ଭ କରିକିରି ବୟସ୍କ ନାଗରିକ ପର୍ଯ୍ୟନ୍ତ ପ୍ରତ୍ୟେକ ବର୍ଗ ଏବଂ ଯେଉଁ ଯେଉଁ ଜାଗାରେ ଆମ ରୋଜଗାର ଆସିପାରିବ ସେ ଇଣ୍ଡଷ୍ଟ୍ରି କମର୍ସ ହେଉ ଆପଣଙ୍କର ପ୍ରତ୍ୟେକ ଜାଗାକୁ ଇଏ ସରକାର ଛୁଇଁଛନ୍ତି ଏବଂ ପ୍ରତ୍ୟେକ ପ୍ରାନ୍ତକୁ ଛୁଇଁଛନ୍ତି ଆପଣଙ୍କର ରେଳବାଇ କ୍ଷେତ୍ରରେ ଦେଖିବେ ରେଲୱେ କନେକ୍ଟିଭିଟି କଥା ଦେଖନ୍ତୁ ଉଡ଼ାନ୍ ଯୋଜନାରେ 100 ଏୟାରପୋର୍ଟ କଥା ଆପଣ ଦେଖନ୍ତୁ ଯେଉଁ କ୍ଷେତ୍ରରେ ଆପଣ ଦେଖିବେ ପୁରା ଭାରତ ବର୍ଷକୁ ସରକାର ଆଦେହରେ ଛୁଇଁଛନ୍ତି ଯେଉଁ ମୂଳ ମନ୍ତ୍ର ଥିଲା ଭାରତର ସର୍ବାଙ୍ଗୀନ ବିକାଶ ଏଭଳି ଗୋଟିଏ ଦେଶ ଗୋଟିଏ ରାଜ୍ୟ ରହିବନି ଯାହାର ବିକାଶ ହେବ ନାହିଁ ପ୍ରତ୍ୟେକ ରାଜ୍ୟର ବିକାଶକୁ ମଧ୍ୟ ଦୃଷ୍ଟି ଦେଇଛନ୍ତି ଯେଉଁଥିରେ ଆପଣଙ୍କର ଜାମ୍ମୁ କାଶ୍ମୀରର କଥା କୁହନ୍ତୁ ବା ଆପଣଙ୍କର ନର୍ଥ ଇଷ୍ଟର ଷ୍ଟେଟ୍ର କଥା କୁହନ୍ତୁ ତେଣୁ ସାମଗ୍ରିକ ଭାବରେ ଭାରତବର୍ଷର ବିକାଶର କଥା ଏଥିରେ କହିଛନ୍ତି ଆମେ ଯେତେବେଳେ ଏସବୁ କଥା ଆଲୋଚନା କରୁଛେ ଗୋଟିଏ ଦିଗ ଖାଲି ମୁଁ ଆପଣଙ୍କୁ ମନେ ପକାଇବାକୁ ଏଥିରେ ଚାହିଁବି ଯେ ଭାରତବର୍ଷର ଯେଉଁ ସାଇଜ୍ ଅଫ୍ GDP ଆପଣ ଯେଉଁଟା 2014 $1.7 trillion ଥିଲା ଆପଣ ଦେଖିବେ ସେଇଟା 2019 $2.7 trillion ପହଞ୍ଚିଛି ଯେତେବେଳେ ଆମେ ଯେତେବେଳେ ଦେଖୁଛେ ଯେ ପୃଥିବୀରେ ଗୋଟେ ମାନ୍ଦା ଅବସ୍ଥା ଚାଲୁଛି
ଆପଣଙ୍କର ଚାଇନାର GDP 10 ଆସିକରି 6 ପହଞ୍ଚୁଛି, ଗ୍ରୋଥଟା 6 ପହଞ୍ଚୁଛି। ସେଭଳି ସମୟରେ ଭାରତର ଅର୍ଥନୀତିରେ ଗୋଟେ ଯଦିଓ ଯେଉଁଟା ସାର୍ କହୁଥିଲେ ଯେ ଠିଆ ହେଇକରି ଦୌଡ଼ୁଛି, ବର୍ତ୍ତମାନ ଠିଆ ଷ୍ଟେବୁଲ୍ କରିକି ବର୍ତ୍ତମାନ ତାକୁ ଆଗକୁ ନେବାର ପ୍ରଚେଷ୍ଟା ଚାଲିଛି। ଆପଣ ଦେଖନ୍ତୁ, ଆପଣ ଯଦି ଗତକାଲିର ଯେଉଁ ଅର୍ଥନୈତିକ ସର୍ଭେ ରିପୋର୍ଟ ଆସିଲା, ତା ଦେହରେ ଆପଣ କ'ଣ ଦେଖିଲା, 2019 ଆମେ ପାଖାପାଖି 2,62,00,000 ଲୋକଙ୍କୁ ନିଯୁକ୍ତି ଦେଇଛନ୍ତି, ଗ୍ରାମାଞ୍ଚଳ କ୍ଷେତ୍ରରେ 1.39 କ୍ରୋର୍, ସହରାଞ୍ଚଳ କ୍ଷେତ୍ରରେ 1.23 କ୍ରୋର୍। ଆପଣ ଯଦି ଦେଖିବେ ଯେଉଁଭଳି ଭାବରେ 1.24 ଲକ୍ଷ ନୂଆ ଫାର୍ମ ସୃଷ୍ଟି ହୋଇଛି, ଆପଣ ଦେଖନ୍ତୁ ଆମେ ଡେଭଲପ୍ କରୁଛନ୍ତି, ଆପଣଙ୍କର ଟୁରିଜିମ୍ କ୍ଷେତ୍ରରେ ଆମେ ଡେଭଲପ୍ କରୁଛନ୍ତି, ଏନର୍ଜି ଆମେ ଅଧିକା ଉତ୍ପାଦନ କରୁଛନ୍ତି, ଆମର FDI ବଢ଼ୁଛି, ବିଭିନ୍ନ କଥାକୁ ଆପଣ ଦେଖିବେ ପ୍ରତ୍ୟେକ ମାନଙ୍କରେ ଭାରତ ଧୀରେ ଧୀରେ ଡେଭଲପ୍ କରିବା ଆରମ୍ଭ କରିଛି, ଯେଉଁ ଅବସ୍ଥାରେ ଥିଲା ସେଠୁ ଆସିଛି। ତେଣୁ ଗୋଟେ ଭଲ ଅର୍ଥନୀତି ଆଡ଼କୁ ଯେତେବେଳେ ବିଶ୍ୱର ଅର୍ଥନୀତି ମାନ୍ଦା ଅଛି, ସେ ସମୟରେ ଭାରତ ବର୍ଷ ତାର ଅର୍ଥନୈତିକ ସ୍ଥିତିକୁ ସୁଦୃଢ଼ କରୁଛି ଏବଂ ଏଭଳି ଏକ ବଜେଟ୍ କରୁଛି ଯେଉଁ ବଜେଟ୍ରେ ସବୁ ଦିଗକୁ ସେମାନେ ଚୁଉଁଛନ୍ତି। ଏବଂ ଏହା ଭିତରେ ଆଜି ଯେଉଁଟା ସବୁଠୁ ଗୁରୁତ୍ୱପୂର୍ଣ୍ଣ ବିଷୟ ଆସୁଛି, ଗୋଟେ ଟ୍ୟାକ୍ସେସନ ବ୍ୟବସ୍ଥା ଯେଉଁଟା ଆସିଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ ଆପଣ ପ୍ରଥମେ ପଚାରୁଥିଲେ ଆଜି ଯେତେବେଳେ ସେନ୍ସେକ୍ସ ନିଫ୍ଟି ଖସୁଛି ତାର କାରଣ କ'ଣ, ସେଠି ବଡ଼ କାରଣ ଆପଣ ଦେଖିବେ ଯଦି ଏଥିରେ ଗୋଟେ ବଡ଼ ବ୍ୟବସ୍ଥା ଆପଣ କର୍ପୋରେଟ୍ ସେକ୍ଟର ପାଇଁ କରିଥାନ୍ତେ, ତୁରନ୍ତ ବିରୋଧୀ ଦଳଙ୍କର ନାରା ହେଇଥାନ୍ତା ଯେ ଏମାନେ କର୍ପୋରେଟ୍ ସରକାର, ବଡ଼ ଲୋକଙ୍କର ବଜେଟ୍। ଆଜି ଯେତେବେଳେ ବଜେଟ୍ଟି ମୁଁ କହିଲି ପ୍ରତ୍ୟେକ ବର୍ଗ ପାଇଁ ତିଆରି କରାଯାଇଛି, ତାର ସବୁଠୁ ବଡ଼ ଉଦାହରଣ ଆପଣଙ୍କର ହେଉଛି ଟ୍ୟାକ୍ସ ବେନିଫିଟ୍, ଯେଉଁଟା ଆପଣଙ୍କର 5,00,000-7,00,000 ଭିତରେ ଆପଣ ଆଗରୁ 20% ଦେଉଥିଲେ, ବର୍ତ୍ତମାନ ଆପଣ 10% ଦେବେ। 7,50,000-10,00,000 ଆପଣ ଆଗରୁ 20% ଦେଉଥିଲେ, ଏବେ 15% ଦେବେ। 10,00,000-12,00,000 ଆପଣ 30% ଦେଉଥିଲେ, ଏବେ 20% ଦେବେ। 12,50,000-15,00,000 ଆପଣ 30% ଦେଉଥିଲେ, 25% ଦେବେ। କେତେ ବଡ଼ ଟ୍ୟାକ୍ସର ରିଲିଫ୍ କରାଯାଇଛି। ତେଣୁ ଯେଉଁଭଳି ଭାବରେ ସରକାର ଚେଷ୍ଟା କରିଛନ୍ତି ମଧ୍ୟବିତ୍ତ ଲୋକକୁ, ସାଧାରଣ ଲୋକଙ୍କ ହାତରେ ଆଉ କିଛି ପଇସା ବେନିଫିଟ୍, ନିଶ୍ଚିତ ଭାବରେ ବେନିଫିଟ୍ ଦେବା ପାଇଁ ଯେଉଁ ଚେଷ୍ଟା କରିଛନ୍ତି, ଇଏ ସବୁ କଥା କେଉଁଠି ନା କେଉଁଠି କହୁଛି ଯେ ଭାରତ ବର୍ଷର ଅର୍ଥନୀତି ଆହୁରି ସୁଦୃଢ଼ ହେବାକୁ ଯାଉଛି, ଏ ହେଉଛି ତାର ଗୋଟିଏ। ଅର୍ଥମନ୍ତ୍ରୀ ଗୋଟେ କହିଥିଲେ ଯେ ଏଥିରେ ଦିଆଯାଇଛି ବେଶୀ ଗୁରୁତ୍ୱ ଯେ ଆୟ ବୃଦ୍ଧି ପାଇଁ, ଆଉ GST ଦ୍ୱାରା ଅଲରେଡି ଲୋକଙ୍କ ପାଖରେ ସଞ୍ଚୟ ହେଉଛି ତାଙ୍କ ଆୟ କିଛି ପରିମାଣରେ ଏବଂ ସେମାନଙ୍କ ହାତକୁ କିଛି ଟଙ୍କା ଆସୁଛି। ତା ଛଡ଼ା ସରକାର ଓ ପ୍ରଧାନମନ୍ତ୍ରୀ ବିକାଶକୁ ଆଗେଇ ନେବା ପାଇଁ ଚେଷ୍ଟା କରିଛନ୍ତି, ସେଇଟାକୁ ବଜେଟ୍ରେ ପ୍ରତିଫଳିତ କରିବା ପାଇଁ ଚେଷ୍ଟା କରେ। ଦେଖନ୍ତୁ, ନିଶ୍ଚିତ ଭାବରେ ଆପଣ ଦେଖନ୍ତୁ, ଯେମିତି ଭାରତ 2015-16 ପରେ ଗୋଟେ ଐତିହାସିକ ନିଷ୍ପତ୍ତି ନିର୍ଣ୍ଣୟ ହୋଇଛି, 2015-16 ପରେ ବର୍ତ୍ତମାନ ସୁଦ୍ଧା ଭାରତ ଋଣ କରିନି ବିଶ୍ୱ ବ୍ୟାଙ୍କରୁ, ଇଏ ହେଉଛି ଗୋଟେ ବହୁତ ବଡ଼ ଜିନିଷ, ଗୋଟେ ବଡ଼ ଉପଲବ୍ଧି। ତେଣୁ ଭାରତ ବର୍ତ୍ତମାନ ତାର ଯେଉଁ ସାଇଜ୍ ସ୍ୱାବଲମ୍ବୀ ହେବା, ପୁରାପୁରି ସ୍ୱାବଲମ୍ବୀ। ଦେଖନ୍ତୁ, ଗୋଟେ ଆମକୁ ବର୍ତ୍ତମାନ ଗୋଟେ ଆଜି ଦେଖନ୍ତୁ, ଯେତିକି ଲୋକ ଟ୍ୟାକ୍ସ କାଲି ଦେଉଥିଲେ, ଆଜି ଡିମୋନିଟେସନ ପରେ ଟ୍ୟାକ୍ସ ବଢ଼ିଛି। କିଛି କିଛି ଲୋକଙ୍କ ମନରେ କଥା ହେଲା ଡିମୋନିଟେସନ ହେଲା କ'ଣ, ବହୁତ କଥା ହେଇଛି। ଆଜି ସବୁଯାକ ପଇସା ସରକାରଙ୍କ ହିସାବକୁ ପଳେଇ ଆସିଛି, ଆଜି ଟ୍ୟାକ୍ସେସନରେ ବହୁତ ଲୋକ ଏଣ୍ଟ୍ରି ହେଇଛନ୍ତି। ଆଜି GST ହେବା ଦ୍ୱାରା ଦେଖନ୍ତୁ କ'ଣ ହେଇଛି, ଆପଣଙ୍କର ସାରା ଭାରତ ବର୍ଷରେ ଜିନିଷର ଦର ସମାନ ରହିଛି। ଆଗରୁ ଲୋକ ଓଡ଼ିଶା ଲୋକ ପଳାଉଥିଲେ କଲିକତା ଜିନିଷ କିଣିବା ପାଇଁ, ରାୟପୁର ପଳାଉଥିଲେ, ଆଜି ଆଉ ଯାଉନାହାନ୍ତି। GST କାରଣରୁ ପ୍ରତ୍ୟେକ ଜାଗାରେ ବ୍ୟବସାୟ ବଢ଼ୁଛି, GST ମଧ୍ୟ ଆମର କଲେକ୍ସନ ବଢ଼ୁଛି। ତେଣୁ ଗୋଟିଏ ଭାରତ ବର୍ଷ, ଭାରତର ପ୍ରତ୍ୟେକ ନାଗରିକ ବର୍ତ୍ତମାନ ଇମାନଦାର ନାଗରିକ ଆଡ଼କୁ ଯାଉଛି, ବହୁତ ଭଲ ଅବସ୍ଥାକୁ ଯାଉଛି, ରୋଜଗାର ବଢ଼ିବ ବର୍ତ୍ତମାନ ଯେଉଁ ପ୍ରକାର ଭାବରେ ପ୍ରତ୍ୟେକ ସେକ୍ଟରକୁ ଦୃଷ୍ଟି ଦିଆଯାଇଛି, ଏଥିରେ ଭାରତ ବର୍ଷର ପ୍ରତ୍ୟେକ ବ୍ୟକ୍ତିର ରୋଜଗାର ବଢ଼ିବ। ମୁଦ୍ରା ଲୋନ୍ର କଥା ଆପଣ ଚିନ୍ତା କରନ୍ତୁ, ସେ କ୍ଷେତ୍ରରେ ଯେତିକି ସଂସ୍କାର ମଧ୍ୟ ଅଣାଯାଇଛି ବ୍ୟାଙ୍କିଙ୍ଗ କ୍ଷେତ୍ରରେ, ସେ ମଧ୍ୟ ଆମକୁ ଆହୁରି ଆଗକୁ ନେବ। ଏବଂ ବିଶେଷ କରି ଆପଣ ଯେଉଁ କହିଲେ MSME କଥା କହିଲେ, ବର୍ତ୍ତମାନ 1,00,000 ପଞ୍ଚାୟତକୁ ବର୍ତ୍ତମାନ ଆପଣ ଅପ୍ଟିକାଲ ଫାଇବରରେ ଯୋଡ଼ିବେ, ତାର ଯେଉଁ ଫାଇଦା ଆମକୁ ମିଳିବ, କୁପୋଷଣର ଶିକାର ହେଉଥିଲେ ଯେଉଁ ଶିଶୁମାନେ, ତାଙ୍କ ପାଇଁ ଯେଉଁଭଳି ଭାବରେ ଆର୍ଥିକ ବ୍ୟବସ୍ଥା ସହିତ ଆଗରୁ କାଗଜ କଲମରେ ଲେଖିକିରି ପଠାଇ ଦେଉଥିଲେ, 3 ଦିନ ପରେ ବଦଳାଇ ଦେଉଥିଲେ ଅଙ୍ଗନବାଡ଼ି, ବିଭିନ୍ନ ରାଜ୍ୟ ତାପରେ ମନମାନି କରୁଥିଲେ, ତାକୁ ବର୍ତ୍ତମାନ ଡିଜିଟାଇଜ୍ କରାଯାଉଛି, ସେଣ୍ଟ୍ରାଲ ନେଟୱାର୍କ ସାଙ୍ଗରେ ତାକୁ ଯୋଡ଼ାଯାଉଛି। ଯେଉଁଭଳି ଭାବରେ ସରକାର ବର୍ତ୍ତମାନ ପ୍ରତ୍ୟେକ ବ୍ୟବସ୍ଥାକୁ ମନିଟରିଂ ମଧ୍ୟ କରୁଛନ୍ତି, ଏଇଟା ସୂଚାଇ ଦେଉଛି ଯେ ଭାରତ ଶକ୍ତିଶାଳୀ ଧୀରେ ଧୀରେ ହେଉଛି। ବିଶ୍ୱର ଆର୍ଥିକ ମାନ୍ଦା ଅବସ୍ଥା ପରେ ମଧ୍ୟ ଭାରତ ଉଠିକରି ଛିଡ଼ା ହୋଇଛି, ଦୌଡ଼ିବା ଆଡ଼କୁ ଅଗ୍ରସର ହେଉଛି। ତେଣୁ ନିଶ୍ଚିତ ଭାବରେ ଏଇ ବଜେଟ୍ ଶ୍ରୀମତୀ ରଥ ଗୋଟେ ବଡ଼ ଜିନିଷ ଏଥିରେ ଘୋଷଣା କରାଯାଇ ଯେ ଜାତୀୟ ନିଯୁକ୍ତି ପ୍ରତିଷ୍ଠାନ ପ୍ରତିଷ୍ଠା ହେବ, ଏବଂ ଯେଉଁଗୁଡ଼ାକ ବିଶେଷ କରି ଆସ୍ପିରେସନାଲ ଡିଷ୍ଟ୍ରିକ୍ଟ ବା ଆକାଂକ୍ଷିତ ଜିଲ୍ଲା, ଯେଉଁଗୁଡ଼ିକ ଆକାଂକ୍ଷୀ ଜିଲ୍ଲା ଯେଉଁଠି ପଛୁଆ ରହିଯାଇଛନ୍ତି, ସେ ଅଞ୍ଚଳରେ ଏହା ବେଶୀ କାମ କରିବ। ଏବଂ ପ୍ରତି ଜିଲ୍ଲାରେ ଏବଂ ପୁଞ୍ଜିନିବେଶକୁ ସହଜ କରିବା ପାଇଁ ନିବେଶ ମଞ୍ଜୁରୀ ସେଲ୍ ହେବ, ଏବଂ ପ୍ରତି ଜିଲ୍ଲାର ଯାହା ଉତ୍ପାଦ ତାକୁ ବିକ୍ରି କରିବା ପାଇଁ ବଜାର ବ୍ୟବସ୍ଥା କରିବା ପାଇଁ ମଧ୍ୟ ପ୍ରାଧାନ୍ୟ କରେ। ପ୍ରତ୍ୟେକ ଜିଲ୍ଲାର ଗୋଟେ ସ୍ୱାତନ୍ତ୍ର୍ୟ ଅଛି, କେଉଁଠି ମାଟି କାମ ଭଲ ହୁଏ, କେଉଁଠି ବେତ କାମ ଭଲ ହୁଏ, କେଉଁଠି କାଠ କାମ ଭଲ ହୁଏ,
ସେଗୁଡ଼ିକ ବେଶୀ ଆସିପାରୁନି ବଜାରକୁ। ଯଦି ବଜାରକୁ ଯାଇପାରିବ ସେ ଶିଳ୍ପୀ ଅଧିକ ଟଙ୍କା ପାଇବ, ଏବଂ ସେଥିରେ ଯେଉଁଗୁଡ଼ିକ ପାରମ୍ପରିକ କଳା ରହିଛି ଯେମିତି ଆମର ବାନ୍ଧ କଳା ହେଲା ଇତ୍ୟାଦି ହେଲା, ସେଗୁଡ଼ିକ ସେମାନେ ବଜାୟ ରଖିବେ ଏବଂ ସେମାନେ ଭଲ ଆୟ କରିପାରିବେ। ତେଣୁ ଏଇ ଯେଉଁ ନିଯୁକ୍ତି ପାଇଁ ଯେଉଁ ଚିନ୍ତାଟି ଥିଲା, ଏବଂ ଆଉ ଗୋଟେ କଥା ହେଇଛି ଯେ ଅଣଗେଜେଟେଡ୍ ଯେତେଗୁଡ଼ିଏ ପଦବୀ ଅଛି ତା ପାଇଁ ଗୋଟିଏ ନ୍ୟାସନାଲ୍ ଟେଷ୍ଟ କରାଯିବ ଜାତୀୟ ପରେ, ସେଥିରେ ଗୋଟେ ଲିଷ୍ଟ ହେବ, ତା ଦେହରେ ଯେଉଁଠି ଯିଏ ନେବା କଥା ସେ ସଂସ୍ଥାମାନେ ସେଇଥିରୁ ଟ୍ୟାଲେଣ୍ଟମାନଙ୍କୁ ନେବେ। ତେଣୁ ଏହା ଦ୍ୱାରା ନିଯୁକ୍ତିର ସୁଯୋଗ ସୃଷ୍ଟି କରିବା ପାଇଁ, ରୋଜଗାର ବଢ଼ାଇବା ପାଇଁ, ରୋଜଗାର କହିଲେ ଲୋକ ଆମର ଭାବନ୍ତି ଯେ ଚାକିରି, ତେଣୁ ଚାକିରି ପାଇଁ ମଧ୍ୟ ବ୍ୟବସ୍ଥା, ତା ସହିତ ଆନୁଷଙ୍ଗିକ ବ୍ୟବସାୟ ପ୍ରତ୍ୟକ୍ଷ ଏବଂ ପରୋକ୍ଷ ଭାବରେ ରୋଜଗାର ବଢ଼ାଇବା ପାଇଁ ପ୍ରଚେଷ୍ଟା ହେଇଛି। ନିଶ୍ଚିତ ଭାବରେ, କାରଣ ଆମେ ଯେଉଁଟା ଅନୁଧ୍ୟାନ କରୁ, ମାନେ ଯାହା ଅନୁଭବ କରୁଛୁ ଯେ ଆମର ଯେଉଁ ବିଭିନ୍ନ ଜାଗାରେ ଯେଉଁ ଭିନ୍ନ ଭିନ୍ନ ଜିନିଷର ସ୍ୱାତନ୍ତ୍ର୍ୟ ରହିଛି ସେଗୁଡ଼ିକ ଭଲ ମାର୍କେଟ୍ ପାଉନାହାନ୍ତି। ପିଲାଙ୍କ ଭିତରେ ବି ତାଙ୍କର କୌଶଳ କାରିଗରୀ ରହିଛି, ଆମର ଯେଉଁ ଟ୍ରାଡିସନାଲ୍ ଆର୍ଟ ଆଉ କ୍ରାଫ୍ଟ ରହିଛି, ସେସବୁ ଜିନିଷକୁ ଏଇ ଯେଉଁ ନିଯୁକ୍ତି ମିଶନ ମାଧ୍ୟମରେ ଯେତେବେଳେ ସେମାନେ ପାଇବେ, ମାନେ ସିଲେକ୍ଟେଡ୍ ହେବେ, ଏବଂ ସେମାନେ ତାଙ୍କ ଜିନିଷର ନିଶ୍ଚିତ ଭାବରେ ବିପଣନ ପାଇଁ ଭଲରେ ଚେଷ୍ଟା କରିପାରିବେ। ଆଉ ଜଣେ ଆମ କଥା କହିବା ଆଉ ଆମେ ଆମ କଥା କହିବା, ତା ଭିତରେ ନିଶ୍ଚୟ ଡିଫରେନ୍ସ ରହିବ। ଏବଂ ଏଠି ଗୋଟେ କ'ଣ ହେଉଛି ଯେ ଗୋଟେ ସ୍ୱୀକୃତି ତାଙ୍କୁ ମିଳିଲା, ସେଠି କ'ଣ ଜଣେ ଯାଇକରି ଯେତେବେଳେ କରୁଥିଲା ରିଟେଲିଂ କି କହୁଥିଲା, ସିଏ ଲୋକ ଉପରେ ଡିପେଣ୍ଡ କରୁଥିଲା ସେ ତାକୁ ମାନିବ କି ନ ମାନିବ, ତା ପଛରେ କିଛି ସାଙ୍କ୍ସନ୍ ନଥିଲା। ମାନେ ଏଠି କ'ଣ ହେଉଛି ଯେହେତୁ ତେଣୁ ଏଠି କ'ଣ ହେବ, ଯେହେତୁ ଗୋଟେ ସରକାରୀ ମାନେ ଗୋଟେ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଏଗୁଡ଼ିକ କରାଯିବ, ତାହେଲେ କ'ଣ ହେବ ଯେ ଯେଉଁ ଲୋକାଲ ଜିନିଷର ଯେଉଁ ତା'ର ଯେଉଁ ଚାହିଦା ରହିଛି, ନାହିଁ ତା'ର ଯେଉଁ କାରିଗରୀ କୌଶଳ ରହିଛି, ଯେଉଁ ଉତ୍କର୍ଷ ରହିଛି, ସେ ଉତ୍କର୍ଷଟାକୁ ବାହାର ବଜାର ପ୍ରତିଷ୍ଠିତ ହୋଇପାରିବ, ଏବଂ ତା ମାଧ୍ୟମରେ ଯେଉଁମାନେ ତାକୁ ଉତ୍ପାଦନ କରୁଛନ୍ତି ସେମାନେ ଭଲରେ ତା'ର ମୂଲ୍ୟ ପାଇବେ, ଏବଂ ପରବର୍ତ୍ତୀ ପିଢ଼ି ଏଇ ଯେଉଁ ମିଡିଲ୍ ମ୍ୟାନ୍ ଯେଉଁ ମଝିରେ ଯେଉଁ ସୁବିଧା ନେଉଥିଲେ ସେଇଟାରେ ମୁଁ ଭାବୁଛି ଯେ ନିଶ୍ଚିତ ଭାବରେ ଉଣା ହେବ। ନା ଜଣେ ଯେ ସମ୍ବଲପୁର ବାନ୍ଧ ଯିଏ କରୁଛନ୍ତି ସେ କେବେ ଚାହିଁବେନି ଯେ ଗୋଟେ ଏ ଯେଉଁ ପାୱାର ଲୁମ୍ରେ ତାକୁ କରିଦେଇକରି ହାତର ଯେଉଁଟା ଇଏ ସେଟାକୁ କରିବେ ନାହିଁ। ତେଣୁ ଏଇ ଦୃଷ୍ଟିରୁ ତାପରେ ଆଉ ଗୋଟେ ସେ ବିଶେଷ ଭାବରେ ଯେଉଁ କୌଶଳ ବିକାଶର ଯେଉଁ ଜିନିଷଟା କରିଛନ୍ତି, ସେ କୌଶଳ ବିକାଶ ଅନେକ କ୍ଷେତ୍ର ଭାବୁଛନ୍ତି ଯେ ଏଇ ଛୋଟ ଛୋଟ କାମ, ଛୋଟ ଛୋଟ କାମ ଆମର ଲୋକ କରନ୍ତି, କିନ୍ତୁ ସେ କରନ୍ତି ଯେଉଁ ସିଏ ତାଙ୍କର ନିଜର ଅନ୍ ସର୍ଭିସ୍ ଟ୍ରେନିଂ ମାନେ ନିଜେ କରୁ କରୁ ଶିଖନ୍ତି, ଏଠି ଯେହେତୁ ହଁ ଟିକେ ସେ ଟ୍ରାଡିସନାଲ୍ ଜିନିଷ ରହିବ ସେଇଟାକୁ ମନା କରାଯାଉନି ବଜେଟ୍ରେ, କିନ୍ତୁ କଥା ହେଉଛି ଯେ ତା ସାଙ୍ଗରେ ଭାଲ୍ୟୁ ଆଡିସନ୍ ହେବ, ଭାଲ୍ୟୁ ଆଡିସନ୍ ଇନ୍ ଦ ସେନ୍ସ ତାକୁ ଟେକ୍ନିକାଲି କେମିତି ଆହୁରି ଭଲ କରିହେବ, ଆଉ କେଉଁ ଡିଜାଇନ୍ର ପରିବର୍ତ୍ତନ ଲୋକଙ୍କର ଚାହିଦାକୁ ଚାହିଁ, ଏବଂ ସେ ସ୍ଥାନୀୟ ଯେଉଁ ଉତ୍ପାଦନ ଜିନିଷର ଯେଉଁ ବଜାର ରହିଛି, ଏବଂ ତା ସାଙ୍ଗରେ ବାହାର ବଜାରକୁ ଆମେ କେମିତି ଏଗୁଡ଼ିକ ତାଙ୍କ ସାଙ୍ଗରେ ଯୋଗାଯୋଗ କରାଇଦେବାର, ଯେହେତୁ ଇଣ୍ଟରନେଟ୍ ଏବଂ ଇଏରେ ଆମେ ମାନେ ଅନଲାଇନ୍ ବ୍ୟାଙ୍କିଂ ବଜାର ମଧ୍ୟ, ତେଣୁ ଏ ଦୁଇଟା କଥା ଏଇ ବଜେଟ୍ରେ ବଜାର ପାଇଁ ବିଶେଷ ଭାବରେ ଗୁରୁତ୍ୱ ଦିଆଯାଉଛି। ସେ ଚାଷୀଙ୍କର ପ୍ରଡକ୍ଟ ହେଉ କିମ୍ବା ଆମର କାରିଗରୀ ପ୍ରଡକ୍ଟ ହେଉ, ତାକୁ କେମିତି ଆମେ ବଜାରକୁ ପହଞ୍ଚାଇ ପାରିବା, ଯେଉଁ କଟେଜ୍ ଇଣ୍ଡଷ୍ଟ୍ରି କଥା କହିଥିଲେ ଯେଉଁଟା ସେଇଟା ବର୍ତ୍ତମାନ ଏଠି ପ୍ରତିଫଳିତ ପ୍ରତିଫଳିତ ହେବାକୁ ଯାଉଛି, ଏବଂ ଯଦି ଏଇଟା ଠିକ୍ ଭାବରେ କାର୍ଯ୍ୟ କରେ, ଏଇଠି କଗୁରୁ ସତ୍ୟକାମ ସାର୍ ଯେଉଁଟା କହୁଥିଲେ ଯେ ସେଇଟା ଇମ୍ପ୍ଲିମେଣ୍ଟେସନ୍ ଉପରେ ବହୁତ ଭାବରେ ନିର୍ଭର କରିବ, ଯୋଜନା ମାନେ ସେ ଯେଉଁଟା ବଜେଟ୍ର ଆଲୋକେସନ୍ ଉଦ୍ଦେଶ୍ୟ ବହୁତ ମହତ୍, ଏବଂ ଆମେ ତାକୁ ଯେତେବେଳେ କାମ କରିବା, ଦୁଇଟା କଥା ସେ କହିଛନ୍ତି, ଗୋଟେ ହେଉଛି ଯେଉଁମାନେ ରିସ୍କ ଟେକିଂ ଯେଉଁ ୟୁଥ କିମ୍ବା ୱିମେନ୍ ଯେଉଁମାନେ ରିସ୍କ ହଁ ଆହ୍ୱାନକୁ ଗ୍ରହଣ କରିବେ, ଦ୍ୱିତୀୟ କଥା ହେଉଛି ହାର୍ଡୱାର୍କିଂ, ଦୁଇଟା ହେଉଛି ଆମର ମନ୍ତ୍ର ଯେଉଁଟା ଆମର ମାନେ ଜାତିକୁ ଆଗକୁ ନେବାକୁ ଏବଂ ଭାରତକୁ ଗୋଟେ ବିକଶିତ ରାଷ୍ଟ୍ରରେ ପରିଣତ କରିବ, ଆକୁ ତ କେହି ମନା କରିପାରିବେନି। ତେଣୁ ଏଇ ଯେଉଁ ଦୁଇ କ୍ୟାଟେଗୋରିର ଆମେ ପାଇବା ନାଗରିକ, ଏବଂ ସେମାନଙ୍କ ପାଇଁ ଏଇ ବଜେଟ୍ ନିଶ୍ଚିତ ଭାବରେ ଉଚ୍ଛା ସ୍କିଲ୍ଡ ପରିକ୍ରମାକୁ ପ୍ରଫୁଲ୍ଲକୁ ବିରିୟାନୀ ଏତେ ଭଲ ଲାଗିଲା ଯେ ପ୍ୟାକ୍ କରି ନେଇଗଲା, ତମେ ପାର୍ଟି ଅର୍ଡର୍ସ ନେବା କଥା, ତମେ ବେକରୀ ଖୋଲ ନାଇଁ ରେସ୍ତୋରାଁ, ଆଉ ତମେ ତ୍ରିଶାସ ନାଁ ରଖିବ, ତମେ ତ ଏମିତି କହୁଛ ଯେମିତି ତମେ ରେଶି। ମୁଁ ରହେ କି ନ ରହେ ତ୍ରିଶାସ ତ ଖୋଲିବା ଦରକାର। ମ୍ୟାନେଜର ହବ, ପ୍ଲାନ୍ସ କରିଚାଲନ୍ତୁ, ଜୀବନ ସଜେଇ ଚାଲନ୍ତୁ ଏଲ୍ଆଇସିର ଏଣ୍ଡାଓମେଣ୍ଟ ପ୍ଲାନ୍ସ, ସେଭିଂସ ଏବଂ ସିକ୍ୟୁରିଟି ଦୁଇଟିର ବେନିଫିଟ୍ ସହ। ଏଲ୍ଆଇସି ଜିନ୍ଦଗି କେ ସାଥ ଭି ଜିନ୍ଦଗି କେ ବାଦ ଭି। ଡକ୍ଟର ମିଶ୍ରଙ୍କ ପାଖକୁ ଯିବୁ ଆମେ, ବୋଧହୁଏ ମିଶ୍ରଙ୍କ ପାଖକୁ ଗୋଟେ ବଡ଼ ଜିନିଷ ଗତ କିଛି ଦିନ ଧରି ପାଇପ୍ ଲାଇନ୍ରେ ଥିଲା ଯେ ନୂତନ ଶିକ୍ଷାନୀତି,
ଏବଂ ଏଥିରେ ଅନେକ କଥା କରାଯିବ ବୋଲି ପରିକଳ୍ପନା କରାଯାଇଥିଲା ଏବଂ ଲୋକଙ୍କ ପାଖରୁ ରିଆକ୍ସନ୍ ମଧ୍ୟ ମଗାଯାଇଥିଲା। ଆମେ ଏ ସମ୍ପର୍କ ପୂର୍ବରୁ ଆଲୋଚନା କରିଛୁ। ସେଥିପାଇଁ 99,300 କୋଟି ଟଙ୍କାର ବ୍ୟୟବରାଦ କରାଯାଇଛି। ତେଣୁ ଏ କ୍ଷେତ୍ରରେ ମଧ୍ୟ ଉଚ୍ଚତର ଗବେଷଣା ହେବ, ଉଚ୍ଚତର କାର୍ଯ୍ୟ ହେବ, ଲୋକମାନେ ସେଥିରେ ଯେଉଁ ଛାତ୍ରଛାତ୍ରୀମାନେ ସେମାନେ ତାଲିମ ପାଇବେ, ସେମାନେ ମଧ୍ୟ ଗବେଷଣା କ୍ଷେତ୍ରକୁ ଯିବେ। ତେଣୁ ଏଇ ଯେଉଁ ଫଣ୍ଡିଂଟା ହେବ ଏଇଟା ମଧ୍ୟ ଆଗାମୀ ଦିନରେ ଭାରତବର୍ଷକୁ ଗୋଟେ ମାନେ ଶକ୍ତିଶାଳୀ ଭାରତ କରିବା ପାଇଁ ଯାଉଛି। ନାଇଁ, ଏଥିରେ ତ ମୁଁ ଯାହା ଦେଖିଲି ଯେ ଆମର ମନ୍ତ୍ରୀ ବିତ୍ତମନ୍ତ୍ରୀ ସେ ମହିଳାମାନଙ୍କ ଭୂମିକା ଆକୁ ଭଲକି ବୁଝିଛନ୍ତି। ବର୍ତ୍ତମାନ ଯାହା ଦେଖ ଯେତିକି ଟଙ୍କା ଆପଣ ରଖନ୍ତୁ ଆଲୋକେଟ୍ କ'ଣ ଠିକ୍ ଅଛି, କିନ୍ତୁ ସେ ଯେଉଁ ଆଇଡେଣ୍ଟିଫାଇ କଲେ ଯେ ମହିଳାମାନେ ବର୍ତ୍ତମାନ ବେଟର ଦେନ୍ ବିରୋଧୀ ଦଳ ଯେତେ ନିର୍ମଳା କହିଲେ ବି ପ୍ରକୃତରେ ଶକ୍ତିଶାଳୀ ଆଉ ନିର୍ମଳା ସବୁ କ୍ଷେତ୍ରରେ ସେ ହିସାବ କରି ଦେଖେଇ ଦେଇଛନ୍ତି ତାଙ୍କ ବଜେଟ୍ ଭାଷାରେ ଯେ ମହିଳାମାନେ ପୁରୁଷଙ୍କଠୁ ଭଲ କରିଛନ୍ତି ବଏଜ୍ ଯେଉଁଟା କହୁଛନ୍ତି। ଏବଂ ସବୁଠୁ ବଡ଼ କଥା ସେମାନେ ଗୋଟେ ଚିନ୍ତା ଦୃଷ୍ଟିରୁ ଯେ କେମିତି FDI କୁହନ୍ତୁ ବା ବାହାରକୁ କେମିତି ସ୍କିଲ୍ ଚୁକ୍ତି କରିପାରିବା ତାଙ୍କ ପିଲାଙ୍କ ଉନ୍ନତି ପାଇଁ, ଆପଣ ପୁଲିସ ବିଶ୍ୱବିଦ୍ୟାଳୟ ହେଲା, ଫୋରେନ୍ସିକ୍ ବିଶ୍ୱବିଦ୍ୟାଳୟ ହେଲା, ଏବଂ ବାହାରକୁ ପିଲାଙ୍କୁ ପଠେଇ ଟ୍ରେନିଂ ଆମେ କରିକି କିଭଳି ଭାବରେ ସେ ତ ବ୍ୟବସ୍ଥା ସବୁ ହେବ ଇତ୍ୟାଦି ଇତ୍ୟାଦି ବହୁତ ଭଲ। ଏଇଟା ହେଉଛି ସୁବିଧା ମାନେ ଚିନ୍ତାଧାରା ଯାହାଫଳରେ ଆମେ ବର୍ତ୍ତମାନ ତ ସବୁ ଗ୍ଲୋବାଲ ହୋଇସାରିଲାଣି। ଗ୍ଲୋବାଲ ଦୃଷ୍ଟିରୁ ଦେଖିବା ଗଲେ ଆମେ ଯଦି ବିଦେଶ ସହିତ ତାଳମେଳ ଆମେ ଠିକ୍ ରଖିବାନି ଶିକ୍ଷା କ୍ଷେତ୍ରରେ ତାହେଲେ ଆମେ ପଛେଇ ଯିବା। ତେଣୁ ଯେଉଁ ବ୍ୟବସ୍ଥା ସେ କରିଛନ୍ତି ଏବଂ ମହିଳାମାନଙ୍କୁ ବିଶେଷ ପ୍ରାଧାନ୍ୟ ଦେଇଛନ୍ତି ଏଇଟା ଗୋଟେ ଭଲ କଥା। ଆଉ ଯେଉଁଭଳି ଭାବେ ୟୁନିଭର୍ସିଟି ମୁଁ ଦେଖୁଛି ନୂଆ ନୂଆ ଚିନ୍ତାଧାରା ଫୋରେନ୍ସିକ୍ ୟୁନିଭର୍ସିଟି ଗୋଟେ ଦରକାର, ଏଜୁକେସନ୍ ଏଇଟା ଏମ୍ପ୍ଲୟମେଣ୍ଟ ବି ଦେବ ମାନେ ଫୋରେନ୍ସିକ୍ ପୁଲିସ ୟୁନିଭର୍ସିଟି ଏଇଆଡ଼େ ତ କାହାରି ମନ ନଥିଲା ଯାଉ ସେ ତ ବାହାର କରିକି ସେଇଟା ଅପରାଧ ବିଭିନ୍ନ ପ୍ରକାରର ହେଉଛି ଏବଂ ସେଥିପାଇଁ ମଧ୍ୟ ଅଧିକ ପ୍ରଶିକ୍ଷଣର ଆବଶ୍ୟକତା ରହିଛି। ଏବଂ କାହିଁକି ବର୍ତ୍ତମାନ ସତ କମ୍ପ୍ୟୁଟରାଇଜ୍ ସିଷ୍ଟମ୍ ଅଛି ସାଇବର କ୍ରାଇମ୍, ତେଣୁ ସେଇ ଦୃଷ୍ଟିରୁ ଏଇସବୁ ନୂଆ ନୂଆ ଯେଉଁ ଚିନ୍ତାଧାରା କରିଛନ୍ତି ବଜେଟ୍ରେ ଏଇଟା ଭଲ କରିଛନ୍ତି ଏବଂ ମୁଁ ଆଶା କରୁଛି ଶିକ୍ଷା ଦିଗରେ ଟିକେ ବି ଭଲ ଚେଷ୍ଟା ସେମାନେ କରିଛନ୍ତି। ଡକ୍ଟର ମିଶ୍ର, ଡକ୍ଟର ସତ୍ୟକାନ୍ତ ମିଶ୍ର, ଯେ ଗୋଟିଏ ଜିନିଷକୁ ନେଇ ବିରୋଧୀ ଦଳମାନେ ବହୁତ ହୋହଲ୍ଲା କରିଥିଲେ ଏଇ ବଜେଟ୍ ପାଠ ହେଲା ବେଳେ, ସେଇଟା ହେଉଛି LIC ବିନିବେଶ। ଆମର ଏୟାର ଇଣ୍ଡିଆ କ୍ଷତିରେ ଚାଲୁଛି, ତାକୁ କରିବେ ସେଇଟା ଠିକ୍ ଅଛି, କିନ୍ତୁ LIC ଯାହା ପ୍ରଫିଟ୍ କରିଆସୁଛି ଏବଂ ବିଶେଷ କରି ଯେଉଁ ଘରୋଇ କ୍ଷେତ୍ରରେ ଯେଉଁମାନେ ଅଛନ୍ତି ବୀମା କମ୍ପାନୀମାନେ ତାଙ୍କ ସହିତ ପ୍ରତିଦ୍ୱନ୍ଦ୍ୱିତା କରି ଭଲ କରୁଛି, ତାକୁ କାହିଁକି ବିନିବେଶ କରାଯିବା ପାଇଁ ତା ଦେହରେ ଚେଷ୍ଟା କରାଯାଉଛି ଏବଂ ଏଥିରୁ କମାନେ ସରକାର ଏଥିରୁ ଯେଉଁ ଟିକସ ରିହାତି ଦେଇଛନ୍ତି ସେଇଟା ସେଠୁ ମେକଅପ୍ କରିବାକୁ ଚେଷ୍ଟା କରୁଛନ୍ତି। ନା ନା, କଥା ହେଉଛି ଯେଉଁଗୁଡ଼ା ଗୋଟେ ପବ୍ଲିକ୍ ସେକ୍ଟର ଅଣ୍ଡରଟେକିଂ, ଆଜ୍ଞା, ସେଥିରେ ସରକାର କାହିଁକି ପଶିଥିଲେ? ଆପଣ ବାରମ୍ବାର କହିଥିଲେ ସେ କ୍ଷେତ୍ରରେ କେହି ପ୍ଲେୟାର ନଥିଲେ, ଯେତେବେଳେ ଆସିଲା ତାକୁ ଛାଡ଼ିଦେବା। ଯଦି ପ୍ରାଇଭେଟ୍ ସେକ୍ଟର ଆସିଲା ଏବଂ ପ୍ରାଇଭେଟ୍ ସେକ୍ଟର ଭଲ ସର୍ଭିସ୍ ଦେଲା ତାହେଲେ ଏତେ ଲୋକଙ୍କୁ ସରକାର ପୋଷିବାର କିଛି ଆବଶ୍ୟକତା ନାହିଁ। ଗୋଟେ ସରକାରୀ କମ୍ପାନୀ ବୋଝ ହେଉଛନ୍ତି, ବରଂ ନିଶ୍ଚିତ ଭାବେ ବୋଝ। ସେଥିରେ ଆଡମିନିଷ୍ଟ୍ରେଟିଭ କଷ୍ଟ କେତେ ହେଉଛି? ଯେଉଁ ଇନ୍ସୁରାନ୍ସ ସର୍ଭିସ୍ଟା ଲୋକଙ୍କର ଦରକାର, ଆମର ଉଦ୍ଦେଶ୍ୟ ହେଉଛି ଇନ୍ସୁରାନ୍ସ ସର୍ଭିସ୍ ଲୋକଙ୍କ ପାଖରେ ପହଞ୍ଚାଇବା। ଏବଂ ଯଦି ଆପଣ LIC ଆଉ ପ୍ରାଇଭେଟ୍ ସେକ୍ଟର ଯେଉଁ ଇନ୍ସୁରାନ୍ସ କମ୍ପାନୀର ଯଦି ଆପଣ କମ୍ପେୟାର କରିବେ, ଦେଖିବେ ଯେ ପ୍ରାଇଭେଟ୍ ଇନ୍ସୁରାନ୍ସ କମ୍ପାନୀ ଲୋକଙ୍କୁ ଭଲ ସର୍ଭିସ୍ ଦେଉଛନ୍ତି। ଏଇଟା ହେଉଛି ଗୋଟେ ସବୁ ସରକାରୀ ଉଦ୍ୟୋଗର ଲକ୍ଷଣ, ସେମାନେ ଲୋକମାନଙ୍କୁ କେୟାର କରନ୍ତିନି, ସେମାନେ ସର୍ଭିସ୍ ଓରିଏଣ୍ଟେଡ଼୍ ନୁହନ୍ତି, ଦେ ଆର୍ ମୋର କନ୍ସର୍ଣ୍ଣ ଫର୍ ଦେୟାର ଓନ୍ ସର୍ଭିସ୍ ଫର୍ ଦେୟାର ଓନ୍ ବେନିଫିଟ୍। ଏଇଟା ଅତି ଅପ୍ରୀତିକର ଜିନିଷ, କିନ୍ତୁ ଏଇଟା ମୋତେ ବାଧ୍ୟ ହୋଇ କହିବାକୁ ପଡ଼ୁଛି, ପ୍ରଥମ କଥା। ଦ୍ୱିତୀୟ କଥା ହେଲା, ସରକାରୀ କମ୍ପାନୀ ଆଜି ଭଲରେ ଚାଲୁଛି, କାଲି ହୁଏତ କ୍ଷତି ହେଇପାରେ, ଯେମିତି ଏୟାର ଇଣ୍ଡିଆର ହେଲା, ତେଣୁ ତାକୁ ବେଳ ଥାଉଥାଉ କାହିଁ ବିକି ନଦେବା? ଯେତେବେଳେ ସେ ଯେମିତି ମୁଁ ଗଲାଥର ବି କହିଥିଲି ଆପଣଙ୍କୁ, ଗୋଟେ ଏକ୍ଜାମ୍ପଲ୍ ଦେଇଥିଲି ଯେ ଗୋଟେ ଗାଈ ଆପଣ ଘରେ ରଖିଛନ୍ତି, ସେ କ୍ଷୀର ଦେଉଛି, ସେ କ୍ଷୀର ଦେଲାବେଳେ ଯଦି ଆପଣ ତାକୁ ବିକିଦେବେ ଭଲ ପଇସା ପାଇବେ, ସେ କ୍ଷୀର ଛାଡ଼ିଗଲା ଆଉ ତା'ର ହେଲାନି ବାଛୁରୀ ଜନ୍ମ କରିପାରିଲାନି, ସେ ସମୟରେ ତାକୁ ଯଦି ବିକିବେ କିଏ ନେବ କି? କିନ୍ତୁ ଏଇଠି ମୁଁ ଆପଣଙ୍କୁ ମନେ ପକାଇବାକୁ ଚାହେଁ ଯେ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ କହିଛନ୍ତି ଯେ ଏୟାର ଇଣ୍ଡିଆ ଗୋଟେ ଅତି ଭଲ ସଂସ୍ଥା, ତାକୁ ଅଯଥାରେ ଭଲ ସଂସ୍ଥା ଆପଣ ଦେଖନ୍ତୁ, ତାକୁ ଗୋଟେ ପ୍ରାଇଭେଟ୍ କମ୍ପାନୀ କିଣୁ, ତାପରେ ଦେଖିବେ ସେ ଲାଭଜନକ ସଂସ୍ଥାରେ ପରିଣତ ହେବ। ସରକାର ଆମ ଦେଶରେ ଯେତେବେଳେ ସେଥିରେ ଯେଉଁ ସରକାରୀ ରିହାତି ବ୍ୟବସ୍ଥା ଅଛି ସେଥିପାଇଁ କ୍ଷତି ହେଉଛି କି? ଖାଲି ସେତିକି ନୁହେଁ, ମୁଁ ପୁରା କହିଲି ଯେଉଁ ଲୋକମାନେ ଅଛନ୍ତି ତାଙ୍କର ଗୋଟେ ସେନ୍ସ ଅଫ୍ ବିଲଙ୍ଗିଂ ଦରକାର, ଆକାଉଣ୍ଟେବିଲିଟି ଦରକାର, ଯେଉଁଟାକି ଉତ୍ତରଦାୟିତ୍ୱ ଏସବୁ ଜିନିଷ ନାହିଁ, ତାଙ୍କର ସିନ୍ସିଅରିଟି ନାହିଁ, ଉତ୍ତରଦାୟିତ୍ୱ ନାହିଁ ସରକାରୀ ଉଦ୍ୟୋଗ। ମୁଁ ଏୟାର ଇଣ୍ଡିଆ କଥା କହୁନି, ଯେଉଁ ସରକାରୀ ଉଦ୍ୟୋଗରେ କ୍ଷତି ହେଇଛି ତା'ର କାରଣ ହେଲା ଏଇଆ, ଯେଉଁମାନେ ସେ ଦାୟିତ୍ୱରେ ଅଛନ୍ତି ହୁଏତ ସେମାନେ ଦୁର୍ନୀତି କରିଛନ୍ତି କିମ୍ବା ଠିକ୍ କରି କାମ କରିନାହାନ୍ତି ବା ଲୋକଙ୍କୁ ଅସନ୍ତୁଷ୍ଟ କରିଛନ୍ତି, ଯାହାଫଳରେ କି ଏ ପ୍ରକାର ଅବସ୍ଥା ହେଇଛି। ତା'ମାନେ ଧୀରେ ଧୀରେ ରାଷ୍ଟ୍ରାୟତ୍ତ ଉଦ୍ୟୋଗରୁ ପୁଞ୍ଜି ନିଶ୍ଚିତ ଭାବରେ
କାହିଁକିନା ସରକାର ହେଇନି ବ୍ୟବସାୟ କରିବା ପାଇଁ। ସରକାର ଆପଣଙ୍କର ଯେଉଁ ଇନ୍ସୁରାନ୍ସ କୁହନ୍ତୁ, ଇନ୍ସୁରାନ୍ସ ଗୋଟେ ବ୍ୟବସାୟ, ବ୍ୟାଙ୍କ କୁହନ୍ତୁ, ବ୍ୟାଙ୍କ ଗୋଟେ ବ୍ୟବସାୟ, କିନ୍ତୁ ବ୍ୟାଙ୍କରେ ସରକାରଙ୍କର ଉପସ୍ଥିତିଟା ନିହାତି ଉପଲବ୍ଧ ହେଉଛି, କାହିଁକିନା ନହେଲେ ସେ ପ୍ରାୟୋରିଟି ସେକ୍ଟରକୁ ଲୋନ୍ କେହି ଦେବେନି, ଗରିବ ଲୋକଙ୍କୁ ଲୋନ୍ ପ୍ରାଇଭେଟ୍ ବ୍ୟାଙ୍କମାନେ ଦେବେନି, ସେଥିପାଇଁ ନିଶ୍ଚିତ ଭାବରେ ପବ୍ଲିକ୍ ସେକ୍ଟର ବ୍ୟାଙ୍କ ରହିବ। କିନ୍ତୁ ଇନ୍ସୁରାନ୍ସ କମ୍ପାନୀରେ ସରକାରୀ କିନ୍ତୁ ସେ ଭରସାଟା ରହିବ କି ପ୍ରାଇଭେଟ୍ କମ୍ପାନୀ ଉପରେ, କଣ୍ଟ୍ରୋଲ ରହିବ ନା ଆପଣଙ୍କର। ବର୍ତ୍ତମାନ ଆମେ ଯେତେବେଳେ 1991 ମସିହାରୁ ଯେଉଁ ଇକୋନୋମିକ୍ ପଲିସି କଲେ, ଯେଉଁ ଲିବରାଲାଇଜେସନ୍ କଲେ, ପ୍ରାଇଭେଟାଇଜେସନ୍ ତା ଦେହରେ ଉଦ୍ଦେଶ୍ୟ ଥିଲା, ପ୍ରାଇଭେଟାଇଜେସନ୍, ଲିବରାଲାଇଜେସନ୍ ଆଉ ଗ୍ଲୋବାଲାଇଜେସନ୍। ଆପଣ ପ୍ରାଇଭେଟାଇଜେସନ୍ କାହିଁ କଲେ? ପ୍ରାଇଭେଟାଇଜେସନ୍ କଲେ ଯେ ଭଲ ସର୍ଭିସ୍ ଦିଆହେବ ଏବଂ କମ୍ ଖର୍ଚ୍ଚରେ ଲୋକଙ୍କୁ ଜିନିଷ ମିଳିବ, ସେଥିପାଇଁ କରାହେଲା। ଆପଣ ଯେଉଁମାନେ ପବ୍ଲିକ୍ ସର୍ଭିସ୍ରେ ଥିଲେ ବା ପବ୍ଲିକ୍ ଅଣ୍ଡରଟେକିଂ କମ୍ପାନୀ ଗୁଡ଼ା ଥିଲେ, ସେମାନେ ବହୁତ ପ୍ରକାର ପ୍ରୋଟେକ୍ସନ୍ ଭିତରେ ରହିଥିଲେ, ତାଙ୍କର ଏଫିସିଏନ୍ସି ବଢ଼ିଲାନି, ସବୁବେଳେ ସେମାନଙ୍କୁ ଗୋଟେ ସରକାର ପ୍ରୋଟେକ୍ସନ୍ ଦେଇକି ଚଲେଇଥିଲେ। କେତେ ଦିନ ସରକାର ଏ ପ୍ରୋଟେକ୍ସନ୍ ଦେବେ? ଯେତେବେଳେ ଇନିସିଆଲ୍ ଷ୍ଟେଜ୍ରେ ବେଶୀ ଇନଭେଷ୍ଟମେଣ୍ଟ କରିବାକୁ ଲୋକ କେହି ଆସୁନଥିଲେ, ଏଭଳିଆ ପ୍ରାଇଭେଟ୍ ସେକ୍ଟରରେ ପ୍ଲେୟାର୍ ନଥିଲେ, ସେତେବେଳେ ସରକାର ବାଧ୍ୟ ହୋଇକରି ଏସବୁ ସର୍ଭିସ୍ କରିଥିଲେ। ତେଣୁ ବର୍ତ୍ତମାନ ମୋ ମତରେ କେବଳ ଯେଉଁଟା ୟୁଟିଲିଟିସ୍, ଏଇ ଯେଉଁ ଇଲେକ୍ଟ୍ରିକ୍ ହେଲା କି ପାଣି ପାଇପ୍ ପାଣି ଯୋଗାଣ ହେଲା, ଏହିସବୁ କାମ କେବଳ ସରକାରଙ୍କର, ଆଉ ଏ ଯେଉଁ ଏକ ବ୍ୟବସାୟିକ ସଂସ୍ଥା ଏହାକୁ ସବୁ ପ୍ରାଇଭେଟ୍କୁ କଣ୍ଟ୍ରୋଲ୍କୁ ଦେଇକରି, ପ୍ରାଇଭେଟ୍ ଓନର୍ସିପ୍କୁ ଦେଇକରି ନିଜ କଣ୍ଟ୍ରୋଲ୍ରେ ରଖିବେ। ଯଦି ସେମାନେ କୌଣସି ଷ୍ଟେଜ୍ରେ କଞ୍ଜ୍ୟୁମର୍ମାନଙ୍କୁ ବା ଲୋକମାନଙ୍କୁ ଏକ୍ସପ୍ଲଏଟ୍ ବା ଶୋଷଣ କରିବାକୁ ଚେଷ୍ଟା କଲେ, ତାହେଲେ ସେମାନେ ଇମିଡ଼ିଏଟ୍ଲି ଆକ୍ସନ୍ ନେବେ। ଏବଂ ଏମାନେ କରିବେନି, ଯେଉଁମାନେ ବ୍ୟବସାୟ କରିବାକୁ ଆସିବେ ସେମାନେ କେବେ ନିଜ ଗୋଡ଼ରେ କୁରାଢ଼ି ହାଣିବେନି। ଶ୍ରୀ ତ ଲେଙ୍କା, ଆପଣ ଏବେ ଯେଉଁ କଥା ହେଉଥିଲେ ଯେଉଁ ଗ୍ରାମ୍ୟ ବିକାଶ ପାଇଁ 123,000 କୋଟି, କୃଷି ଜଳସେଚନ ଆନୁଷଙ୍ଗିକ କ୍ଷେତ୍ର ପାଇଁ 1,01.6 ଲକ୍ଷ କ୍ରୋର୍ ତା ପାଇଁ ରହିଛି ବ୍ୟବସ୍ଥା, ସେଗୁଡ଼ିକ ଆଉ କେତେ ଦୂର ସାହାଯ୍ୟ କରିବ ଏଇ ଯେଉଁ ବ୍ୟବସାୟ ବାଣିଜ୍ୟକୁ ଆଗେଇ ନେବା ପାଇଁ? ଆମେ ଆପଣଙ୍କ ପାଖକୁ ଫେରିବୁ ସାମାନ୍ୟ ବିରତି ପରେ। ୟାକୁ ମୋର ବୁଦ୍ଧିମାନେ କୁହ ୟା ଦୂରଦର୍ଶିତା, ଆଗାମୀ ବାଲି ପାଇଁ ଭୟ କାହିଁକି? LIC ଅଛି ତ, ସୁରକ୍ଷାର ଭରସା ଅଛି, ଆଉ ତାହେଲେ କାହିଁ କୋଉଠିକି ଯିବା? ଆମେ ଆପଣଙ୍କୁ ପ୍ରଶ୍ନ କରିଥିଲୁ, କାହିଁକି ଏଇ ଯେଉଁ ଆପଣ କହୁଥିଲେ ଯେ କିଛି ପଜିଟିଭ୍ କଥା ଅଛି, କିଛି ନେଗେଟିଭ୍ କଥା ଅଛି ବୋଲି, ତେଣୁ ନେଗେଟିଭ୍ କଥା ଗୁଡ଼ିକ କ'ଣ ଏବଂ ଏଗୁଡ଼ିକ କିଭଳି ତାକୁ ସାହାଯ୍ୟ କରିବ ନାହିଁ ବୋଲି ଆପଣ ଭାବୁଛନ୍ତି? ନିଶ୍ଚୟ ଏଇ ଯେତିକି ବି ନିବେଶ ହେବ ସେ କ୍ଷେତ୍ରରେ ନିଶ୍ଚୟ ସେ ପୁଣି ଇଟ୍ ୱିଲ୍ ଗିଭ୍ ବ୍ୟାକ୍ ଟୁ ଦ ପିପଲ୍। ହଁ, କାରଣ ଏସବୁ ବିଷୟରେ ନିବେଶ ହେଲେ ହିଁ ପୁଣି ସେ ଲୋକମାନଙ୍କ ପାଖକୁ ପୁଣି ୱାପସ୍ ଆସିବ, ଯେତେବେଳେ ସେଟା ଆସିବ ଇକୋନୋମିକୁ ରିଭାଇଭ୍ କରିବା ପାଇଁ ଦେବ, ସ୍କୋପ୍ ଦେବ। ଯେଉଁ ଆପଣ ଗ୍ରାମୀଣ ସଂସ୍ଥା କୁହନ୍ତୁ ବା ଗ୍ରାମୀଣର ବିକାଶ କୁହନ୍ତୁ, କାରଣ ଆପଣଙ୍କ ରୁରାଲ୍ ଡିମାଣ୍ଡ ବର୍ତ୍ତମାନ କମିଛି, ପ୍ଲସ୍ ଅର୍ବାନ୍ ଡିମାଣ୍ଡ ବି ସେଥିରେ କମିଛି, ବର୍ତ୍ତମାନ ପର୍ଚେଜିଂ ପାୱାର୍ ଲୋକଙ୍କ ପାଖରେ ପହଞ୍ଚିବା ଦରକାର ବା ହେବା ଦରକାର, ଆସିବା ଦରକାର। ଆଉ ଲୋକମାନଙ୍କ ପାଖରେ ଯଦି ଲିକ୍ୱିଡ଼ିଟି ରହିବ, ଲିକ୍ୱିଡ଼ିଟି ଯଦି ଲୋକମାନଙ୍କର ପଇସା ଆସିବ ହାତକୁ, ସେମାନେ ଯାଇକି ଖର୍ଚ୍ଚ କରିବେ, ଯଦି ପଇସା ନାହିଁ ଦେନ୍ ସେ ଖର୍ଚ୍ଚ କରିବେ କେଉଁଠୁ? ତେଣୁ ଏସବୁ କ୍ଷେତ୍ରରେ ଦେଖିବାକୁ ଗଲେ ଏଇ ଯେଉଁ ପଇସା କିଛି ରୁରାଲ୍ ଇନଫ୍ରାଷ୍ଟ୍ରକ୍ଚର୍ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ଭିତ୍ତିଭୂମିରେ ଯେଉଁ ଇନଭେଷ୍ଟମେଣ୍ଟ ହେଉଛି, ନିଶ୍ଚୟ ସେଇଟା ଇକୋନୋମିକୁ ରିଭାଇଭ୍ କରିବ ବୋଲି ଆମେ ଏଠି ଆଶା କରିପାରିବା। ବଟ୍ ଆଗକୁ ଯଦି ଆମେ ଦେଖିବା ଯେ ସରକାର ତା ଭିତରେ କେତେ ଦୂର ସେମାନେ ଖର୍ଚ୍ଚ ହୋଇପାରେ, ଖାଲି ଆଲୋକେଟ୍ କରିଦେଲେ ହେବନି, ଆକ୍ଚୁଆଲି କେତେ ଦୂର ଲୋକମାନଙ୍କ ପାଖରେ ପହଞ୍ଚି ପାରୁଛି ଏବଂ ଲୋକମାନେ ତା ଦୂର କେତେ ବେନିଫିଟ୍ ହୋଇପାରୁଛି। ଆପଣ ବ୍ୟାଙ୍କକୁ ବି ଦେଖୁଛନ୍ତି, NBFCକୁ ଦେଖୁଛନ୍ତି, ଆପଣ ସେଠି କାମ କରୁଛନ୍ତି, ଷ୍ଟକ୍ ମାର୍କେଟ୍ ସହିତ ବି ଓତପ୍ରୋତ ଭାବେ ଜଡ଼ିତ, ତେଣୁ ଆପଣ ଭାବୁଛନ୍ତି ଯେ ଏଥିରେ କୃଷିକ୍ଷେତ୍ରକୁ ଯେଉଁଭଳି ଭାବରେ ଦିଆଯାଇଛି ଦୃଷ୍ଟି, ସେହିଭଳି ଆପଣ ଯେଉଁ ଅର୍ଥନୈତିକ ମାନ୍ଦାବସ୍ଥା ଦୂରେଇବା ପାଇଁ ବାଣିଜ୍ୟ ବଜାର ଏବଂ ଏଇ ଯେଉଁ ବ୍ୟବସାୟିକ କ୍ଷେତ୍ର ତା ପ୍ରତି ସେହିଭଳି ଦୃଷ୍ଟି ଦିଆଯାଇଛି, ଟିକସ ରିହାତି ତ ଦିଆଯାଇଛି, ଟିକସ ରିହାତି ଦିଆଯାଇଛି, ଏଗ୍ରିକଲଚର ସେକ୍ଟରକୁ ଯେଉଁ ହିସାବରେ ପ୍ରାଧାନ୍ୟ ଦିଆଯାଇଛି, ଆଜି ଷ୍ଟକ୍ ମାର୍କେଟ ଯଦି ଆପଣଙ୍କର ତଳକୁ ଯାଇଛି ପାଖ 1,000 ପଏଣ୍ଟ ପାଖାପାଖି ଖସିଛି ବିକଜ ଅଫ୍ ଦ୍ୟାଟ୍, ଆପଣଙ୍କର ଯେଉଁ ଅଦର ଯେଉଁ ସେକ୍ଟରକୁ କୃଷି ଗୋଟେ ଅଲ୍ଟରନେଟିଭ୍ ଟୁ ଇଣ୍ଡଷ୍ଟ୍ରି ହେଇପାରିବ, କୃଷିକୁ କେବେ ଗୋଟେ ଶିଳ୍ପ ବୋଲି କୁହାଯାଇପାରିବ, କୃଷିକୁ ଗୋଟେ ଶିଳ୍ପ ବୋଲି କହିପାରିବା ଏବଂ କୃଷି ଗୋଟେ ପାର୍ଟ ଟୋଟାଲ ଇକୋନୋମିର ଗୋଟେ ପାର୍ଟ, ମେଜର ପାର୍ଟ, ତା ସହିତ ବି ଅଦର ସେକ୍ଟର ବି ସେହି ହିସାବରେ ସେ ଆଗକୁ ଯିବା ଦରକାର। ତେଣୁ ଯେତିକି ଏକ୍ସପେକ୍ଟ କରାଯାଉଥିଲା ଯେ ଯେଉଁ ଆପଣଙ୍କର ଗ୍ରୋଥ୍ ହେବା ପାଇଁ, ଗ୍ରୋଥ୍ ଆସିବା ପାଇଁ, ଯେଉଁ ଫିସ୍କାଲ୍ ଡେଫିସିଟ୍କୁ ଯେଉଁ ମେଜର କରିବା ପାଇଁ, ଫିସ୍କାଲ୍ ଡେଫିସିଟ୍ ମ୍ୟାନେଜ୍ କରିବା ପାଇଁ, ଯେଉଁଠି ସ୍ଲିପେଜ୍ ଆସିଲା ଆପଣଙ୍କର 0.5%, 3.3-3.8%କୁ ପଳାଇ ଆସିଲା, ତେଣୁ ଆଗକୁ ସେମାନେ ଚେଷ୍ଟା କରୁଛନ୍ତି, ଚିନ୍ତା କରୁଛନ୍ତି ଯେ 3.5% ରଖିବେ। ତେଣୁ 3.5% ବି ବର୍ତ୍ତମାନ ଆଜି ମାର୍କେଟ ତାକୁ ଯେଉଁ ହିସାବରେ ଦେଖିଲା ଯେ ଇକୋନୋମି ଯାହା ବି ଦେଖୁଛି ଯେ 3.5% ନହେଇକି ମେ ବି ସେଇଟା 4% ହେଇପାରେ ନେକ୍ସଟ ଇୟରକୁ, କାରଣ ଏଇ ଯେଉଁ ଟାର୍ଗେଟ୍ ରଖୁଛନ୍ତି 3.5, ମେ ବି ସେଇଟା 4% ହେଇପାରେ, କାରଣ
ଲକ୍ଷେ 5,000 crore ଥିଲା ତାଙ୍କର ଡିସ୍ଇନଭେଷ୍ଟମେଣ୍ଟ ଟାର୍ଗେଟ FY20ରେ, ବର୍ତ୍ତମାନ FY21ରେ ସେ ତାକୁ କହିଲେ 210,000 crore, 210,000 crore ଯେଉଁ ସେମାନେ ଯେତେ ବି ଆପଣଙ୍କର ପବ୍ଲିକ ସେକ୍ଟର CPSE ଯେତିକି ବି ଅଛି ସେ ଯେତିକି ସେଥିରୁ ପଇସା ବାହାର କରିବେ, ତା ସହିତ IDBI ବ୍ୟାଙ୍କ ଆପଣଙ୍କର LIC ସେଥିରୁ ସେମାନେ ପଇସା ବାହାର କରିବେ, LIC ଯେତିକି ପଇସା ସେମାନେ ଦେଖୁଛନ୍ତି ଯେତିକି ପଇସା ପାଇବେ ତାକୁ ନେଇକି ସେମାନେ ଟାର୍ଗେଟ୍ଟାକୁ ଡବଲ କରିଛନ୍ତି ଡିସ୍ଇନଭେଷ୍ଟମେଣ୍ଟ। ତେଣୁ ଫିସ୍କାଲ ମ୍ୟାନେଜ କରିବା ବି ସବୁ ସରକାର ପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ। ତେଣୁ ସେଥିପାଇଁ ଆଜି ଇକୋନୋମି ଯଦି ଆପଣ ଦେଖିବେ, ମାର୍କେଟ ଯଦି ଦେଖିବେ, କ୍ୟାପିଟାଲ ମାର୍କେଟ ତାକୁ ତଳମୁହାଁ ଦେଖିଲା। ଏଗ୍ରିକଲଚର ସେକ୍ଟର ଛାଡ଼ିକି ଅଦର ଯେଉଁ ଆପଣଙ୍କର ଜବ୍ କ୍ରିଏସନ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟର ତା ପ୍ରତି କିଛି ବି ଧ୍ୟାନ ସେଭଳିଆ କିଛି ଦିଆଯାଇନି ଯେଉଁ ଯାହା ଏକ୍ସପେକ୍ଟ କରାଯାଉଥିଲା। କାରଣ ଆଗରୁ ଆପଣ ଯଦି ଦେଖିବେ କିଛି ଦିନ ପୂର୍ବରୁ ସମସ୍ତ ଏକ୍ସପେକ୍ଟ ଏଇ ବଜେଟ୍ରେ କିଛି ଗୋଟେ ନୂଆ ଚମତ୍କାର ହେବ, ମାର୍କେଟ ବି ସେ ହିସାବରେ ପଜିଟିଭ ବି ଚାଲିଥିଲା। ଆପଣ ଯଦି ପୂର୍ବରୁ ବଜେଟ୍ ପୂର୍ବରୁ ପ୍ରାୟତଃ ମାର୍କେଟ ସବୁ ଇଏ କରେ, ଭଲ ଲେଙ୍କା ଯେଉଁ କ୍ଷେତ୍ରକୁ ପ୍ରତିନିଧିତ୍ୱ କରୁଛନ୍ତି ସେ କଥା କହିବେ, କିନ୍ତୁ ଅନେକ ସମୟରେ ଆମେ ଦେଖାଯାଏ ଧର ଯେଉଁ ଆପଣ ଏଇ ଯେଉଁ ଲାଭାଂଶ ଉପରେ ବର୍ତ୍ତମାନ ଦିଆଗଲା ଯେ ଯେଉଁ 25,000 crore ପ୍ରାୟ କମ୍ପାନୀମାନେ ସଞ୍ଚୟ କରିବେ, ସେଇଟା ଯାହା ପାଖକୁ ଆସିଲା ନିବେଶକାରୀ ସେ ତାର ଇନକମ୍ରେ କାଉଣ୍ଟ ହେବ। ଅନେକ ସମୟରେ ଆମେ ଦେଖାଯାଏ ଯେଉଁ ଟିକସ ରିହାତି ଦିଆଯାଏ କମ୍ପାନୀମାନଙ୍କୁ ସେଇଟା ଲୋକଙ୍କ ପାଖକୁ ଆସେ ନାହିଁ, ସେଥିପାଇଁ ଗୋଟେ ବଡ଼ ତାରତମ୍ୟ ଦେଖାଯାଏ ଯେ ସେ ସରକାର ଘୋଷଣା କରିଦେଲେ କିନ୍ତୁ ଏଇଟା ଲୋକଙ୍କ ପାଇଁ ସିଧା ପହଞ୍ଚୁନି। ତେଣୁ ସିଧାସଳଖ ଲୋକଙ୍କ ପାଖରେ ଯଦି ସୁବିଧା ପହଞ୍ଚିବାର ପ୍ରଚେଷ୍ଟା କରାଗଲା, ଅସୁବିଧା କେଉଁଠି ରହିଲା? ଆପଣ ଯେତେବେଳେ ସବୁ କ୍ଷେତ୍ରକୁ ଦେଖିବେ, ଅନୁସୂଚିତ ଜାତି, ଅନୁସୂଚିତ ଜନଜାତି, OBC, ଜଳସେଚନ, ରୋଜଗାର, ଆପଣଙ୍କର ଗ୍ରାମ୍ୟ ଉନ୍ନୟନ, ମହିଳା କଲ୍ୟାଣ, ପୋଷଣ ବିକାଶ, ସବୁକୁ ଯେତେବେଳେ ଦେଖିବେ, କାରଣ ବଜେଟ୍ରେ ସମସ୍ତଙ୍କର ଆକାଂକ୍ଷା ଥାଏ। ନାଇଁ, ମୁଁ ଆପଣଙ୍କୁ ଗୋଟେ କଥା କହିବାକୁ ଚାହେଁ। ପ୍ରଥମ କଥା ହେଉଛି ଯେ ସରକାର ଯେଉଁ ବଜେଟ୍ କରୁଛନ୍ତି ଏ ବଜେଟ୍ରେ ଲାଭ କ୍ଷତି ତ ତା ବାଟରେ ଚାଲିବ, କିନ୍ତୁ ସରକାରଟା ତିଆରି ହେଇଛି ଲୋକମାନଙ୍କୁ ସୁବିଧା ଯୋଗାଇ ଦେବା, ସରକାର ଏଇଟା ହେଉଛି ମୌଳିକ କର୍ତ୍ତବ୍ୟ। ତେଣୁ ସରକାର ପ୍ରଥମେ ତାକୁ ଦୃଷ୍ଟି ଦେବେ। ଦେଖନ୍ତୁ, ଗୋଟେ ନିର୍ବାଚନ ପରବର୍ତ୍ତୀ ସମୟର ବଜେଟ୍ ଆପଣ ଯଦି ଏ ସରକାରଟାକୁ ଛାଡ଼ି ଦିଅନ୍ତୁ, ମୋଦୀ ସରକାରର ପୂର୍ବ ବର୍ଷର ବଜେଟ୍କୁ ଆପଣ ଯିବେ, ନିର୍ବାଚନ ପରେ ଯେଉଁ ବଜେଟ୍ ହେଇଥାଏ ସେ 89,000 crore ବଜେଟ୍ ହେଇଥାଏ। କିନୁ ଆପଣ ଦେଖନ୍ତୁ, ଗତ ଥରକ ଆମର 2,600,000 crore ବଜେଟ୍ ହେଇଥିଲା, ଏଥର 2,400,000, ଆମେ ଏଥର 3,00,000 crore ପହଞ୍ଚେ। ତେଣୁ ଆମର ବଜେଟ୍ର ସାଇଜ୍ ବଢ଼ୁଛି। ଏଠି ସରକାର ଚିନ୍ତା କରିଛନ୍ତି ଯେ କେମିତି ଲୋକର ବିକାଶ ହେବ। ମୁଁ ଖାଲି ଛୋଟ ଗୋଟେ ଦୁଇଟା କଥା କହିବି, ଆଉ ସାଧାରଣ ଭାବରେ ଲୋକଙ୍କୁ ଗୋଟିଏ କଥା କହିବାକୁ ଚାହିଁବି, ଭାରତ ବିକଶିତ ହେଇଛି। ଆପଣ ଦେଖନ୍ତୁ, 2011ରେ ଆମର ଦରିଦ୍ରତାର ହାର 22.2 ଥିଲା ବେଳେ ବର୍ତ୍ତମାନ ଆମେ 7.0 ଆସିକି 2019ରେ ପହଞ୍ଚିଛେ, ଆମେ କମିଛେ। ଆମେ ବର୍ତ୍ତମାନ ଆମ ପାଖରେ ଆପଣଙ୍କର ବିଭିନ୍ନ ଇନଭେଷ୍ଟମେଣ୍ଟ ଯେଉଁଟାକି ଆମର ପ୍ରଡକ୍ସନ ବଢ଼ିଛି ବିଭିନ୍ନ ପ୍ରକାରର, ଆମେ ଷ୍ଟିଲର ପ୍ରଡକ୍ସନରେ ଆଗକୁ ଅଛେ, ଏନର୍ଜି ପ୍ରଡକ୍ସନରେ ଆଗକୁ ଅଛେ, ବିଦେଶୀ ପୁଞ୍ଜିନିବେଶ ପୁରା ଆନ୍ତର୍ଜାତିକ ମାନକରେ ଅଛି ଏବଂ ଆମେ ମଧ୍ୟ ବଢ଼ୁଛେ। ଗୋଟେ ମୁଁ ଯେଉଁ କଥାରେ ଆପଣଙ୍କୁ କହିଲି ଯେ ଆମେ ସାଧାରଣ ଭାବରେ ଗୋଟେ ଘରେ ଗୋଟେ ଲୋକ ତାକୁ ଚିନ୍ତା କରିବ ଯେ ମୁଁ କାଲି ଯେଉଁ ଥାଳି ଖାଉଥିଲି ଆଉ ଆଜି ଯେଉଁ ଥାଳି ଖାଉଛି ତା ଭିତରେ ଡିଫରେନ୍ସ କ'ଣ ଅଛି? ଗତକାଲି ଯେଉଁ ଥାଳି ଖାଉଥିଲି ଆଜି ଯେଉଁ ଥାଳି ଖାଉଛି ତା ଦେହରେ ମୋତେ ଶସ୍ତା ମିଳୁଛି, ମୁଁ ଭେଜ୍ ଥାଳି ଖାଇଲେ ତା ଦେହରେ ମୋତେ ସଞ୍ଚୟ ହେଉଛି, ମୁଁ ନନ୍ଭେଜ୍ ଥାଳି ଖାଇଲେ ମଧ୍ୟ ସଞ୍ଚୟ ହେଉଛି, ଗୋଟିଏ ପରିବା ଖାଉଥିଲେ ଏବେ ଦୁଇଟି ପରିବା, ତିନିଟା ପରିବା ଖାଉଛି, ଚାରିଟା ପରିବା ଖାଉଛି। ତେଣୁ ଗୋଟେ ଦେଖନ୍ତୁ, ଗୋଟେ ଲୋକକୁ କ'ଣ ଦରକାର? ଆମେ ତ ଇଣ୍ଟେଲେକ୍ଚୁଆଲି ବହୁତ କଥା କହିବା, କିନ୍ତୁ ଯେଉଁ ଲୋକମାନେ ଆମକୁ ଦେଖୁଛନ୍ତି ତାଙ୍କୁ ଦରକାର ଯେ ପ୍ରକୃତରେ ଆମେ କେମିତି ଗଣ୍ଡେ ସୁଖରେ ରହିବୁ। ଆମେ ସମସ୍ତେ କହୁଛୁ ସୁଖରେ ରହିବୁ, ତେଣୁ ଏଇ ଯେଉଁ ବଜେଟ୍ ହେଇଛି ଏ ବଜେଟ୍ ପୁରାପୁରି ଗୋଟେ ବ୍ୟକ୍ତିକୁ ଦୁଇ ପଇସା ରୋଜଗାର କରିବା, ସୁଖରେ ରହିବା। ଦେଖନ୍ତୁ, ଗୋଟେ ପ୍ରଥମଥର ପାଇଁ ପ୍ରଧାନମନ୍ତ୍ରୀ ତା'ଦେହରେ ଆପଣଙ୍କର କଲେ କ'ଣ, ଜଳଜୀବନ ମିଶନ, ଗୋଟେ ଜଳଜୀବନ ମିଶନ କରିକି ତା ଦେହରେ 3.6 lakh crore ଗୋଟେ ଦିଆଗଲା। ଏଟା ତ ଇନ୍ଭେଷ୍ଟମେଣ୍ଟ ନୁହଁ, ଏଇଟା ସମ୍ପୂର୍ଣ୍ଣ ଭାବରେ ଦିଆଗଲା ଯେ କେମିତି ପ୍ରତ୍ୟେକ ଲୋକ ଘରେ ପାଣି ସଂରକ୍ଷଣ କରିବା, ବିଶୁଦ୍ଧ ପାଣି କେମିତି ପାଇବ ତାକୁ 2024 ସୁଦ୍ଧା ସବୁ ଘର, ଦିଲ୍ଲୀର ପଲ୍ୟୁସନ ଦେଖିକି ଏଥର ଯେଉଁ 4,400 ପାଣି ପହଞ୍ଚେଇବେ। ଆପଣ ଦେଖନ୍ତୁ, 12,300 crore ବର୍ତ୍ତମାନ ସ୍ୱଚ୍ଛ ଭାରତ ମିଶନରେ ଖର୍ଚ୍ଚ କରାଯାଉଛି। ଆପଣ ଯଦି ବଜେଟ୍ର ବିଭିନ୍ନ ଦିଗକୁ ଦେଖିବେ, ଏଥିରେ ସରକାର ବିଲକୁଲ ଚିନ୍ତା କରୁନାହାନ୍ତି ଯେ ମୁଁ କେତେ ରୋଜଗାର କରିବି। ଏଥିରେ ସବୁବେଳେ ସରକାର ଚିନ୍ତା କରୁଛନ୍ତି ଯେ ମୋ ଦେଶର ଲୋକ କିଭଳି ଭାବରେ ଠିକ୍ସେ ତାଙ୍କ ଛୁଆଟି ଭଲରେ ପୁଷ୍ଟିକର ଖାଦ୍ୟ ଖାଇକରି ବଢ଼ିବ, ଡାକ୍ତରଖାନାରେ ଚିକିତ୍ସିତ ହେବ, କିଭଳି ଭାବରେ ତାର ରୋଜଗାର ସେ କରିପାରିବ, କୃଷି ସାମଗ୍ରୀ କିଭଳି ବଢ଼ିପାରିବ, ପାଣି ଟିକେ ପାଇବ, ଘର ଟିକେ ପାଇବ, ପାଇଖାନା ଟିକେ ପାଇବ, ପୁରା ଗୋଟେ ଲୋକ କେମିତି ଭଲରେ ରହିବ, ଏ ବଜେଟ୍ରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦୀ ସେ ଦିଗରେ ଦୃଷ୍ଟି ଦେଇଛନ୍ତି। ସର୍ବନିମ୍ନ ଆବଶ୍ୟକତା ବିଲକୁଲ ଦୃଷ୍ଟି ଆଧାରରେ ଗୋଟେ କଥାକୁ ଦିଆଯାଇନି ଯେ ବିରୋଧୀ କ'ଣ କହିବେ, କିଏ କ'ଣ କହିବ, ଗୋଟିଏ ଲକ୍ଷ୍ୟ, ମୋ ଭାରତ ବର୍ଷର ପ୍ରତ୍ୟେକ ବ୍ୟକ୍ତି କେମିତି ସୁଖରେ ରହିବ, ଏ ବଜେଟ୍ର ହେଉଛି ମୂଳ ମନ୍ତ୍ର, ତାକୁ ଆଧାର କରିକିରି ବଜେଟ୍ କରାଯାଇଛି। ତେଣୁ ତା ଦେହରେ କେଉଁଠି ନିଫ୍ଟି କଷିଲା ବଢ଼ିଲା ସେ ବହୁତ ବେଶୀ ଚିନ୍ତାର ବିଷୟ ନୁହଁ, ମୋ ଦେଶର ଲୋକ ଖୁସିରେ ରୁହନ୍ତୁ, ଇଏ ହେଉଛି ବଜେଟ୍ର ମୂଳ ଏଇଠି। ଗୋଟେ କଥା ମୁଁ କହିବି, ଗୋଲପ ବୋଉ କହୁଥିଲେ, ଲେଙ୍କା ବୋଉ କହୁଥିଲେ, ଆପଣ ବି କହୁଥିଲେ, ତିନିଟି ବିଷୟ ଭିତରେ ଦେଖନ୍ତୁ, ଏଗ୍ରିକଲଚର ଗ୍ରୋଥ ବା ପାର୍ଟିସିପେସନ GDP ଆୟ ଏଇଟା କେବେ ବି ବଢ଼ୁନାହିଁ, ଏଇଟା ଗୋଟେ ଚିନ୍ତାର ବିଷୟ। ସବୁ ସେକ୍ଟରକୁ ଆଗରୁ ବଜେଟ୍ରେ ଦିଆଯାଇଛି, ଏଗ୍ରିକଲଚର ଦେଇଲେ ମଧ୍ୟ ହେଉନଥିଲା,
ଏଥର ମୁଁ ଭାବୁଛି ନିଶ୍ଚିତ ଭାବରେ ହେବ, କାରଣ ଭୌଗୋଳିକ ଦୃଷ୍ଟିରୁ ଦେଖନ୍ତୁ ହର୍ଟିକଲଚର ହର୍ଟିକଲଚର ପ୍ରଡ଼କ୍ଟ ପାଇଁ ସେମାନେ ଇଏ ଦେଇଛନ୍ତି, ସୁଯୋଗ ଦେଇଛନ୍ତି। 100 ଡିଷ୍ଟ୍ରିକ୍ଟରେ ହର୍ଟିକଲଚର ପ୍ରଡ଼କ୍ଟକୁ ଗୋଟେ ଗୋଟେ ଡିଷ୍ଟ୍ରିକ୍ଟରେ କେଉଁ ହର୍ଟିକଲଚର କ୍ରପ୍ ଭଲ ହେବ ତାକୁ ଚିନ୍ତା କରିଛନ୍ତି। ହର୍ଟିକଲଚର ଆପଣ ଫରେନ୍ ଏକ୍ସପୋର୍ଟ ଭଲ ଅଛି, ନର୍ଥ ଇଣ୍ଡିଆରେ ଆପଣ ପୁରା ହର୍ଟିକଲଚର, କୋଷ୍ଟାଲ ବେଲ୍ଟରେ ଫିସରୀ ଆପଣ ସେଥିରେ ପ୍ରାଧାନ୍ୟ ଦେବା ପାଇଁ ଚେଷ୍ଟା କରିଛନ୍ତି, ମଝିରେ ଗାଈ ଗୋରୁ ସେଠି ମଧ୍ୟ ଷ୍ଟୋର ହାଉସ୍ ଏବଂ ଏ ପାଇଁ ମଧ୍ୟ ସୁବିଧା। ତେଣୁ ଏଥର ଯାହା ହବ ମିଲ୍କ ଦେଖନ୍ତୁ, ୟୁରୋପିଆନ କଣ୍ଟ୍ରି ମାନେ ମିଲ୍କ ପ୍ରଡକ୍ଟରେ ଚଳନ୍ତି, ତାଙ୍କର ସେ ହିଁ ଆୟ। ଆମର ଯାହା ପ୍ରୋସେସିଂ ଆଉ ପ୍ରଡକ୍ସନ ବଢିବ, ଫିସରିରେ ବଢିବ, ଆମେ ଫରେନ୍ ଏକ୍ସପୋର୍ଟ ନିଶ୍ଚିତ। ତା ଛଡ଼ା ଏ ଯେ ଏୟାର ରେଲୱେ ଯେଉଁ ଟ୍ରାନ୍ସପୋର୍ଟ ଅନ୍ ଫାର୍ମ ଅନଲାଇନ୍ ମାର୍କେଟିଂ, ଇଏ ନିଶ୍ଚିତ ଭାବରେ ଏଥର ଏଗ୍ରିକଲଚର। ଆମେ ଡକ୍ଟର ମିଶ୍ରଙ୍କୁ ଯେ ଆମର ଯେଉଁ ଥିଲା ଯେ 5 ଟ୍ରିଲିୟନ୍ ଡଲାର ହବ ଇକୋନୋମି, ତେଣୁ ବର୍ତ୍ତମାନ ଯେଉଁ ଦେଖୁଛନ୍ତି ସେଥିରେ କେତେ ଲାଗୁଛି, କାହିଁକିନା ଗ୍ରୋଥଟା ସେଇଭଳି ହବ କି? ଦେଖନ୍ତୁ ଗୋଟେ ଏଇ ଯେଉଁ ଇକୋନୋମିରେ ଏଇସବୁ ଯେଉଁ ମେଜର ସବୁ ନିଆ ହେଲା, ଏଥିରେ ହଠାତ୍ ଇକୋନୋମିଟା ଉଠିଯିବ ଏଠି କିଛି ଗ୍ୟାରେଣ୍ଟି ନାହିଁ। ବାରମ୍ବାର କହିଛନ୍ତି ଯେ ଗୋଟେ ଧୀର, କାହିଁକି ନା ଗୋଟେ ସବୁବେଳେ ଗୋଟେ ଇନଭିଜିବୁଲ୍ ହ୍ୟାଣ୍ଡ ଅଛି, ଅଦୃଶ୍ୟ ଶକ୍ତି ଗୋଟେ କାମ କରେ, ସେଇଟା ଇକୋନୋମିଟା ଗୋଟେ ଯେଉଁ ଇକୋନୋମିକ ଆକ୍ଟିଭିଟିଜ୍ ତା'ର ଡାଇନାମିଜିମ୍ ଏତେ ପ୍ରଖର ଯେ ତାକୁ ଆକଳନ କରିବା ବହୁତ କଷ୍ଟ। ହଠାତ୍ ପିଆଜ ଦର ବଢ଼ିଲା, ବଢ଼ି ଯାଉଛି। ଆପଣ ଜାଣନ୍ତୁ କିଛି କୁଆଡ଼େ ନଥିଲା, ଗୋଟେ କରୋନା କେଉଁଠୁ ଆସି ପହଞ୍ଚିଲା। ନିଶ୍ଚିତ ଭାବରେ ଚାଇନାର ଅର୍ଥନୀତି ଏଥର ଆଫେକ୍ଟେଡ୍ ହେବ, ତେଣୁ ଏଗୁଡ଼ା ସବୁ ଅନଫୋର୍ସିନ୍ କଣ୍ଟିଜେନ୍ସି। ଅନଫୋର୍ସିନ୍ କଣ୍ଟିଜେନ୍ସିରେ ଆରାଇଜ୍ କରିବ ଯେତେବେଳେ, ହୁଏତ ଇକୋନୋମିର ଯେତିକି ପ୍ରୋଗ୍ରେସ୍ ହେବା କଥା ଯେତିକି ସେସବୁ ହେଇପାରିବନି, ତେଣୁ ଆମେ ଗ୍ୟାରେଣ୍ଟି ଦେଇ କହିପାରିବାନି ଯେ ସବୁ ଜିନିଷ ଗୋଟେ ପଜିଟିଭ ଡିରେକ୍ସନରେ ଯିବ। ହୁଏତ କାଲି ସୁଦ୍ଧା ଭଗବାନ ନ କରନ୍ତୁ କିଛି ନେଗେଟିଭ ଫୋର୍ସ ବି ଆସି କାମ। ଆଉ ଗୋଟିଏ କଥାରେ ଆମେ ଶ୍ରୀମତୀ ରଥଙ୍କ ପାଖକୁ ଯାଇ ସାରିବୁ ଯେ ଗୋଟେ ବଢ଼ିଆ ଜିନିଷ ଘୋଷଣା କରାହେଇଛି, ଇଣ୍ଡିଆନ୍ ଇନଷ୍ଟିଚ୍ୟୁଟ୍ ଫର୍ ହେରିଟେଜ୍ ଆଣ୍ଡ କନଜରଭେସନ୍, ଜାତୀୟ ଐତିହ୍ୟ ଓ ସଂରକ୍ଷଣ ପ୍ରତିଷ୍ଠାନ। ରାକ୍ଷୀଗଡ଼ି, ହସ୍ତିନାପୁର, ଶିବସାଗର, ଦୋଆବିରା ଏବଂ ଆଦିତ୍ୟ ଚଲୁ, ଏଗୁଡ଼ିକୁ ତ ଐତିହ୍ୟ ଅଞ୍ଚଳ ରୂପେ ବିକାଶ କରାଯାଉ, କିନ୍ତୁ ଏମିତି ଗୋଟେ ପ୍ରତିଷ୍ଠାନ ଥିଲା ଆବଶ୍ୟକତା, କାରଣ ଆମର ଯେଉଁ ଇତିହାସ ସହିତ ଆମର ସମ୍ପର୍କଟା କଟିଯାଉଥିଲା। ଏବଂ ଆମର ପରମ୍ପରା ଆଉ ସଂସ୍କୃତି ଏବଂ ଆର୍କିଓଲୋଜି, ମାନେ ଭାରତରେ ଏଇ ଏତେ ତାର ପ୍ରାଧାନ୍ୟ ଚମତ୍କାର ରହିଛି, କଳା ରହିଛି, ଏବଂ ସେଇଟା ଆମେ କରୁଛୁ ନ କରୁଛୁ ନାହିଁ, ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର ଟୁରିଜମ୍ ଡିପାର୍ଟମେଣ୍ଟ, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଜିନିଷ, କିନ୍ତୁ ଏଇଟାକୁ ଯେଉଁ ଲେସର୍ ନୋନ୍ ପ୍ଲେସେସ୍ ବୋଲି ଯେଉଁଟା, ତା ଉପରେ କିଛି ଦିନ ହେଲା ଗୁରୁତ୍ୱ ଦିଆଯାଉଥିଲା, ଏବଂ ଏଇ ଯେଉଁ ବଜେଟ୍ରେ ଯେଉଁ ଜିନିଷ ଆମେ ସବୁ ଆଲୋଚନା କଲେ, ତା ଦେହରେ ରହିଛି ଯେ ସରକାରଙ୍କର ଗୋଟେ ଉଦ୍ଦେଶ୍ୟ ରହୁଛି ଯେ ସେମାନେ ପିନ୍ ପଏଣ୍ଟ କରିବେ ଯେ ଆବଶ୍ୟକତାଟା କ'ଣ ଏବଂ ତାକୁ ଟେକ୍ନିକାଲି କେମିତି କାମ କରିହେବ, ଏମିତି ଖାଲି ଗୋଟେ ମନକୁ ଏଇଟାରେ ବଢ଼େଇଦେବା ସେଇଟାରେ କମେଇଦେବା ସେମିତି ନାହିଁ। ତେଣୁ ସେ ଗୋଟେ ନିଶ୍ଚିତ ଭାବରେ ଗୋଟେ ଅନୁଷ୍ଠାନ ଗଢ଼ୁଛନ୍ତି ଯେଉଁଟାରେ କି ସେଇଟା ରିସର୍ଚ୍ଚ କାମ ହେବ, ଏବଂ ତା ଫଳରେ କେବଳ ସେଇ ପ୍ଲେସ୍ରେ ବର୍ତ୍ତମାନ କରାହେଲା, ପରବର୍ତ୍ତୀ ସମୟରେ ସେଗୁଡ଼ିକ ଆଉ ଅନ୍ୟାନ୍ୟ ଜାଗାକୁ ହେବ। ଆଉ ଗୋଟେ କଥା, ଆମର ଯେଉଁ ଫରେନ୍ ଏକ୍ସଚେଞ୍ଜ ଯେଉଁ ଜିନିଷଟାରେ ବର୍ତ୍ତମାନ ଆମେ ସେଲ୍ଫ ସଫିସିଏଣ୍ଟ ରହିଛେ, ତାକୁ ସେ କହୁଛନ୍ତି ଯେ ଆମର ଯେଉଁ ଟିଚର୍ସ ହେଲେ, ନର୍ସେସ୍ ହେଲେ ଏବଂ ପାରାମେଡ଼ିକାଲ ଷ୍ଟାଫ୍ ହେଲେ, ସେମାନଙ୍କର ଭାରତ ବାହାରେ ବହୁତ ଆବଶ୍ୟକ ମାନେ ଡିମାଣ୍ଡ ରହିଛି, ଏବଂ ସେମାନେ ଫରେନ୍ ଏକ୍ସଚେଞ୍ଜ ଆମେ ତାଙ୍କ ମାଧ୍ୟମରେ ଏବଂ ଅନ୍ୟାନ୍ୟ ପ୍ରଦେଶମାନଙ୍କରେ ମିନିଷ୍ଟ୍ରି ମଧ୍ୟ ରହିଛି, ହେଲା। ତେଣୁ ଏଇ ଯେଉଁ ଜିନିଷ ଗୁଡ଼ା ତାଙ୍କୁ ଲାଙ୍ଗୁଏଜ୍ ଟ୍ରେନିଂ, ସେମାନେ କ'ଣ ଯାଉଛନ୍ତି ଯେତେବେଳେ ଲାଙ୍ଗୁଏଜ୍ ଅସୁବିଧା ହେଉଛି, ତେଣୁ ଏତେ ଯେତେବେଳେ ଆମେ ଗ୍ରାସ୍ ରୁଟ୍ ଲେବୁଲ୍ରେ ଯେଉଁମାନେ ପ୍ରକୃତରେ ବ୍ରେଡ୍ ଆର୍ନର, ଯେଉଁମାନେ ସେ କହିଲେ ଯେଉଁମାନେ କର୍ମଠ, ଯେଉଁମାନେ କୌଶଳୀ ଏବଂ ଯେଉଁମାନେ ଚିନ୍ତା କରୁଛନ୍ତି ତାଙ୍କର ସୁବିଧା ପାଇଁକି, ଏସବୁ ଜିନିଷକୁ କେବଳ ଜଣେ ଅନୁଭବୀ ଜଣେ ଏସବୁ ବିଷୟରେ ଗୁରୁତ୍ୱ ଦେଇପାରିବ। ଏବଂ ସେଗୁଡ଼ିକ ଯେ ଜଣେ ମହିଳା ଏବଂ ଗୃହିଣୀ, ସେ ସମସ୍ତଙ୍କ କଥାକୁ ଜାଣିଛନ୍ତି, ଘର ଏବଂ ବାହାର କଥାକୁ ଦୃଷ୍ଟି ଦେଇଛନ୍ତି, ଲୋକଙ୍କର ଆଶା ଆକାଂକ୍ଷା ବଜେଟ୍ ଠାରୁ ବହୁତ ଅଧିକ ଥାଏ, ତେଣୁ ସେ ବଜେଟ୍ ପତନ ଉପସ୍ଥାପିତ ହୋଇସାରିଛି, ୟାର କାର୍ଯ୍ୟକ୍ଷମତା ବର୍ଷକ ପାଇଁ ଅନୁଭୂତ ହେବ। March 31, 2021 ଆମେ ହିସାବ କିତାବ କରିବା ଏ ବଜେଟ୍ କେତେ ସଫଳ ଥିଲା ବା କିଛି ବିଫଳ ହୋଇଛି। ଆଜିର ଆଲୋଚନାକୁ ଏଇଠି ଶେଷ କରୁଛୁ, ଆପଣମାନଙ୍କୁ ସମସ୍ତଙ୍କୁ ଧନ୍ୟବାଦ, ନମସ୍କାର।